ହ୍ୟାଲୋ ପିଲାମାନେ, ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାମାନଙ୍କୁ ସମସ୍ତଙ୍କୁ ମୋର ଆଜିର ଭିଡ଼ିଓକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍କୁ ସ୍ୱାଗତ। ପିଲାମାନେ ସମସ୍ତଙ୍କୁ ମୁଁ ପଲିଟିକାଲ ରାଜନୀତି ବିଜ୍ଞାନର ମୁଁ ୟୁନିଟ୍ ୱାନ୍ର ମଲ୍ଟିପୁଲ୍ ଚଏସ୍ 2 ମାର୍କିଆ, 3 ମାର୍କିଆ ଆଉ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଛାଡ଼ି ଦେଇଥିଲି। କେବଳ ଦ୍ୱିତୀୟ ବିଷୟଟିର ଲଙ୍ଗ କ୍ୱେଶ୍ଚନ୍ ବାକି ରହିଯାଇଛି ପିଲାମାନେ, ତାହା ମୁଁ ଛାଡ଼ିବି। ଆଜି ମୁଁ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ଏକ ମାନେ ୟୁନିଟ୍ ଟୁର ମୁଁ ନେଇକି ଆସିଛି। ଦେଖିପାରୁଥିବେ, ଭାରତରେ ସଂଘବାଦ ଆଉ ଭାରତରେ ସ୍ଥାନୀୟ ସରକାର। ପିଲାମାନେ, ଏଠି ତାର ବୈଶିଷ୍ଟ୍ୟ ବାବଦରେ କ'ଣ ସର୍ଟ କ୍ୱେଶ୍ଚନ୍ ଅଛି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କ, କେନ୍ଦ୍ର ରାଜ୍ୟ ମଧ୍ୟରେ ତିନୋଟି ସମ୍ପର୍କ ପିଲାମାନେ କ୍ଲାସ୍ରେ ପଢ଼େଇଥିଲି, ମନେ ପଡ଼ୁଥିବ, ବ୍ୟବସ୍ଥାପିକ, ପ୍ରଶାସନିକ, ଆର୍ଥିକ ସମ୍ପର୍କ। ଆଉ ଭାରତୀୟ ରାଷ୍ଟ୍ର ସଂଘୀୟବାଦର ସାମ୍ପ୍ରତିକ ଧାରା, କିଛି ଧାରା ବାବଦରେ ପଢ଼ିବା। ଭାରତରେ ସ୍ଥାନୀୟ ସରକାର କ'ଣ, ଗ୍ରାମାଞ୍ଚଳ, ସହରାଞ୍ଚଳ ସ୍ଥାନୀୟ ସରକାର ଗଠନ, କାର୍ଯ୍ୟାବଳୀ ପଢ଼ିବା ପିଲାମାନେ। ଏଇ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ପୁଣି ସହରାଞ୍ଚଳରେ ପଢ଼ିବା ପିଲାମାନେ, କ'ଣ ନା ନଗରପାଳିକା, ନଗର ନିଗମ, ବିଜ୍ଞାପିତ ଅଞ୍ଚଳ ପରିଷଦ। ଏ ବାବଦରେ କ'ଣ ସବୁ ସର୍ଟ କ୍ୱେଶ୍ଚନ୍ ଅଛି, ଆଜି ଆମେ ଆଲୋଚନା କରିବା ପିଲାମାନେ। ପଲିଟିକାଲର ମୁଁ ଆଜି ୟୁନିଟ୍ ଟୁର ସମସ୍ତ 247ଟି ମଲ୍ଟିପୁଲ୍ ଚଏସ୍ ପିଲାମାନେ ଆମେ ଆଲୋଚନା କରିବା। ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସୁନିଶ୍ଚିତ ସେୟାର କରନ୍ତୁ। ଲାଇକ୍, କମେଣ୍ଟ ନିହାତି କରିବେ। ପିଲାମାନେ, ଆସ, ଆଉ ଟାଇମ୍ ନଷ୍ଟ ନ କରି ଆମେ କ୍ୱେଶ୍ଚନ୍ ଆରମ୍ଭ କରିବା। ପିଲାମାନେ, ଦେଖ କ'ଣ ଅଛି, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି, ଆସ ଆରମ୍ଭ କରିବା ଏମ୍ସିକ୍ୟୁର ଯେ ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନ ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ପିଲାମାନେ, 1 ନମ୍ବର ଏ ହେଇଯିବ। ପିଲାମାନେ, ଡାଇରେକ୍ଟ କରିବା। ପିଲାମାନେ, ଆଉ ବେଶୀ ଆଜି ଆଲୋଚନା କରିବାନି, କାରଣ 247ଟି ଅଛି। କ୍ଲାସ୍ରେ ବୁଝେଇଥିଲି ପିଲାମାନେ ବିଷୟ। ତେଣୁ ଆଜି ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିଦେବା। ପରେ କେବେ ଟାଇମ୍ ହେଲେ ପିଲାମାନେ ମୁଁ ବିଷୟ ଆଉ ଥରେ ଭିଡ଼ିଓ କରିକି ଛାଡ଼ିବି। ପିଲାମାନେ, ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବୋଲି ସମ୍ବିଧାନର କେଉଁ ଧାରାରେ? ତାହେଲେ ଧାରା 1ରେ ଲେଖା ହେଇଛି। ପିଲାମାନେ, 2କୁ ଯିବା। ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ସଂଖ୍ୟା କେତେ? ପିଲାମାନେ, କିଏ କହିଦେବ? 2 ନମ୍ବର ଡି ହେଇଯିବ ପିଲାମାନେ, 28। ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ସଂଖ୍ୟା କେତେ ବାପା? ନା 28। ଏଠି ଅପସନ୍ରେ ଯେହେତୁ 28 ଅଛି ପିଲାମାନେ, ଆମେ 28 ହିଁ ଦେବା ପିଲାମାନେ। ତାପରେ ଆଉ ତ ନାହିଁ ଅପସନ୍ କିଛି। ତାପରେ 3କୁ ଯିବା ପିଲାମାନେ, କ'ଣ ଅଛି ଦେଖିବା। ଦେଖ 3ରେ ଯେ କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? ପିଲାମାନେ, 3 ନମ୍ବର ଡି ହେଇଯିବ ପିଲାମାନେ, 99ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ପିଲାମାନେ, 4କୁ ଯିବା। ରାଜ୍ୟ ତାଲିକାରେ ବିଷୟ ସଂଖ୍ୟା କେତେ? ପିଲାମାନେ, 4 ନମ୍ବର ବି ହେଇଯିବ, 61। ମନେ ରଖିଥାଉ ପିଲାମାନେ। ତାହେଲେ କେନ୍ଦ୍ର ତାଲିକାରେ 99ଟି ବିଷୟ ରହିଛି, ରାଜ୍ୟ ତାଲିକାରେ 61ଟି ବିଷୟ। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ପିଲାମାନେ ବୁଝିପାରୁଛ ନା ନାହିଁ? କେନ୍ଦ୍ର ତାଲିକା ହେଉଛି କେନ୍ଦ୍ର କ'ଣ କ'ଣ ବିଷୟ ଉପରେ ସିଏ କାର୍ଯ୍ୟ କରିପାରିବ। ରାଜ୍ୟ ତାଲିକାରେ ମାନେ ରାଜ୍ୟ କ'ଣ କ'ଣ ବିଷୟ ଉପରେ କାର୍ଯ୍ୟ କରିପାରିବ। ରାଜ୍ୟ ବାପା 61ଟା ବିଷୟ ଉପରେ କାର୍ଯ୍ୟ କରିପାରିବ, କେନ୍ଦ୍ର 99ଟି ବିଷୟ ଉପରେ ସେ କାର୍ଯ୍ୟ କରିପାରିବ। ପିଲାମାନେ, 99କୁ ଯିବା। ଯୁଗ୍ମ ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? ଯୁଗ୍ମ ମାନେ କେନ୍ଦ୍ର ଆଉ ରାଜ୍ୟ ଦୁଇ ଜଣ ମିଶିକି କେତୋଟି କାମ କରିବେ? ପିଲାମାନେ, 50, 51, 52, 53। ପିଲାମାନେ, କ'ଣ ହେଇଯିବ? 5 ନମ୍ବର ବି, 51ଟି କାମ କେନ୍ଦ୍ର ଆଉ ରାଜ୍ୟ ଯୁଗ୍ମ ଭାବରେ ମିଶିକି କାମ କରିବେ। ପିଲାମାନେ, ତାପରେ 6 ନମ୍ବରକୁ ଯିବା। କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? ପିଲାମାନେ, କିଏ କହିଦେବ? 6 ନମ୍ବର ଆନ୍ସାର ଆର ବି ହେଇଯିବ ପିଲାମାନେ, ନ୍ୟାୟିକ ପୁନରାବଲୋକନ। କ'ଣ? ନ୍ୟାୟିକ ପୁନରାବଲୋକନ। ଏଇ ଆଇନ ବଳରେ ସୁପ୍ରିମକୋର୍ଟ ଆମର ସମ୍ବିଧାନର ସୁରକ୍ଷା କରେ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 7 ନମ୍ବରକୁ ଯିବା ପିଲାମାନେ, ଚାଲ, କ'ଣ ଅଛି ଆଲୋଚନା କରିବା। ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ପିଲାମାନେ, ମାନେ ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କି ଭଳିଆ? ନମନୀୟ, ଅନମନୀୟ, ନମନୀୟ, ଅନମନୀୟ ନା ବିପଜ୍ଜନକ? ପିଲାମାନେ, 7 ନମ୍ବରର ସି ହେଇଯିବ ଆନ୍ସାର। ପିଲାମାନେ, ନମନୀୟ ଆଉ ଅନମନୀୟ। ବେଳେବେଳେ ସମ୍ବିଧାନରେ କିଛି ଜିନିଷକୁ ଆମେ ସଂଶୋଧନ କରିପାରୁ, କିଛି ଜିନିଷ ବାପା ସଂଶୋଧନ ହେଇପାରିବନି। ତେଣୁ ଏହା ନମନୀୟ, ବଥ୍ ଆଣ୍ଡ ଅନମନୀୟ। ପିଲାମାନେ, ବୁଝି ହେଉଛି? ତାପରେ 8 ନମ୍ବରକୁ ଯିବା। ଭାରତୀୟ ସମ୍ବିଧାନର କେଉଁ ଧାରାରେ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ପିଲାମାନେ, 8 ନମ୍ବର ଡି ଆନ୍ସାର ହେଇଯିବ, 368। ପିଲାମାନେ, ତାପରେ ଯିବା ପିଲାମାନେ 9 ନମ୍ବର କ୍ୱେଶ୍ଚନକୁ। ଚାଲ, କ'ଣ ଅଛି ଦେଖ। ପିଲାମାନେ, 9 ନମ୍ବରଟା କ'ଣ ଅଛି ଆଲୋଚନା କରିବା ଯେ ଭାରତରେ କ'ଣ ନା ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ପିଲାମାନେ, କେନ୍ଦ୍ର ବ୍ୟବସ୍ଥାପିକାଟା କି ଭଳିଆ? ପିଲାମାନେ, କିଏ କହିବ? ଏକ ସଦନୀୟ ନା ଦ୍ୱି ସଦନୀୟ ପିଲାମାନେ, ନା ଜନପ୍ରିୟ ନା ଜନବିରୋଧୀ? ପିଲାମାନେ, 9 ନମ୍ବର କ'ଣ ହେଇଯିବ? ବି ହେଇଯିବ ପିଲାମାନେ, ଦ୍ୱି ସଦନୀୟ। ମାନେ ଭାରତରେ କେନ୍ଦ୍ର ବ୍ୟବସ୍ଥାପିକା ଦ୍ୱି ସଦନୀୟ, ମାନେ ଦୁଇଟା ସଦନ ତାର ରହିଛି, ମାନେ ଦୁଇଟା ଗୃହ ତାର ରହିଛି, ଉଚ୍ଚ ସଦନ, ନିଚ ସଦନ। ପିଲାମାନେ, ତାପରେ 10 ନମ୍ବର ଯିବା। କିଏ କହିଥିଲେ ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ? କିଏ କହିଥିଲେ ଏଇଟା? କିଏ କହିଥିଲେ ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ? ପିଲାମାନେ, ଏଇଟା କିଏ କହିଥିଲେ? 10 ନମ୍ବର କ'ଣ ହେଇଯିବ ନା ଏ ଆନ୍ସର୍ ହେଇଯିବ, ଜି ଏନ୍ ଯୋଶୀ କହିଥିଲେ। ପିଲାମାନେ, କିଏ ନା ଜି ଏନ୍ ଯୋଶୀ କହିଥିଲେ ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ। 11 ଯିବା। ଭାରତ ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ବୋଲି କିଏ କହିଥିଲେ? ଏଟା ତ ତୁମେ ଜାଣିଛ ପିଲାମାନେ। 11ର କ'ଣ ହେଇଯିବ ନା ଡି, କେସି ହୁଏର କହିଥିଲେ ପିଲାମାନେ ଯେ ଭାରତ ହେଉଛି ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ। ପିଲାମାନେ, 12, ଆକାଶବାଣୀକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି? କେନ୍ଦ୍ର, ରାଜ୍ୟ, ଯୁଗ୍ମ, ଅବଶିଷ୍ଟ। ପିଲାମାନେ, 12ର କ'ଣ ହେଇଯିବ ନା ଏ। ଆକାଶବାଣୀକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି? 12ର କ'ଣ ଆନ୍ସର୍ ହେଇଯିବ? ଏ। ଆକାଶବାଣୀକୁ କେନ୍ଦ୍ର ତାଲିକାରେ ସ୍ଥାନ ଦିଆଯାଇଛି ପିଲାମାନେ। ତାପରେ 13କୁ ଯିବା। ଦେଖ କ'ଣ ଅଛି, ଆଲୋଚନା କରିବା। ପୁଣି ଯିବା ପିଲାମାନେ 13 ନମ୍ବରକୁ ଚାଲ। ବିବାହ ଓ ଛାଡ଼ପତ୍ର ବିଷୟକୁ କେଉଁ ତାଲିକାରେ ରଖାଯାଇଛି? ପିଲାମାନେ, କିଏ କହିବ? 13ର ସି ହେଇଯିବ ପିଲାମାନେ, ଯୁଗ୍ମ ତାଲିକାରେ। ତାହେଲେ ବିବାହ ଆଉ ଛାଡ଼, ଏଇଠି ଦେଖ ଛୁଆ, 12ର ଆକାଶବାଣୀଟା କେନ୍ଦ୍ରରେ ରହିଥିଲା। ତାହେଲେ 13ରେ କ'ଣ ହେଇଯିବ ନା 13ରେ ହେଇଯିବ ବିବାହ ଓ ଛାଡ଼ପତ୍ର, ଏଇ ଯେ ବିଷୟ ବାପା କେଉଁ ତାଲିକାରେ ରହିଛି ନା 13ର ସି ହେଇଯିବ ପିଲାମାନେ, ଏଇଟା ଯୁଗ୍ମ ତାଲିକାରେ। ସେଟା କେନ୍ଦ୍ର ତାଲିକାରେ ଥିଲା ପିଲାମାନେ, ଆକାଶବାଣୀଟା କେନ୍ଦ୍ର ତାଲିକାରେ, ବିବାହ ଛାଡ଼ପତ୍ର ଯୁଗ୍ମ ତାଲିକାରେ ରହିଛି। 14କୁ ଯିବା ପିଲାମାନେ। ଦେଖ, ଅବଶିଷ୍ଟ କ'ଣ? ଅବଶିଷ୍ଟ ମାନେ ଅବଶିଷ୍ଟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? ପିଲାମାନେ, ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ, ଅବଶିଷ୍ଟ ମାନେ ଜାଗା ବଳକା, ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? ଲୋକସଭା, ରାଜ୍ୟସଭା, ସଂସଦ ନା ବିଧାନସଭା? ପିଲାମାନେ, 14ର କ'ଣ ହେଇଯିବ ନା ସି। ସଂସଦ ହାତରେ ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନର ଅଧିକାର ରହିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତାପରେ 15କୁ ଚାଲ, କ'ଣ ଅଛି ଦେଖିବା ଯେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରେ? କ୍ୱେଶ୍ଚନ୍ ବୁଝି ହେଉଛି ପିଲାମାନେ? ଆଉ ଥରେ ରିପିଟ୍ କରିଦେଉଛି। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟ, ମାନେ ରାଜ୍ୟସଭାର ଯେ 2/3, ମାନେ ତିନି ଭାଗରୁ ଦୁଇ ଭାଗ ସଦସ୍ୟ ସମର୍ଥନରେ ଗୋଟେ ପ୍ରସ୍ତାବ ଗୃହୀତ ହେଲେ, ଯେକୌଣସି ପ୍ରସ୍ତାବ ବା ବିଲ୍ଟା ଯଦି ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରେ ପିଲାମାନେ, ଏଇଟା କେଉଁ ଧାରା ବଳରେ? ପିଲାମାନେ, 15ର ସି ହେଇଯିବ, ଧାରା 249 ପିଲାମାନେ। ତାପରେ 16, ଜରୁରୀ ପରିସ୍ଥିତି ବେଳେ କେଉଁ ଧାରା ବଳରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରେ ବା କରିପାରିବ? ପିଲାମାନେ, ନା 16ର କ'ଣ ହେଇଯିବ? ବି ଆନ୍ସର୍ ହେଇଯିବ, ଧାରା 250। ଧାରା 250 ବଳରେ ଜରୁରୀ ପରିସ୍ଥିତି ଯେତେବେଳେ ଥିବ, ସେତେବେଳେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ କ'ଣ କରିପାରିବ ନା ଆଇନ ପ୍ରଣୟନ କରିପାରିବ। ତାହେଲେ 16ର ଧାରା 250 ହେଇଗଲା। ତାପରେ ଚାଲ ପିଲାମାନେ, 17କୁ ଯିବା। 17ରେ କ'ଣ ଅଛି ଆଲୋଚନା କରିବା। ଦେଖ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? ପିଲାମାନେ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? 17ର କ'ଣ ହେଇଯିବ ପିଲାମାନେ ଆନ୍ସର୍ ନା 17ର ସି ହେଇଯିବ ଯେ 256 ବଳରେ। 18 ଯିବା। ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିପାରେ? ପିଲାମାନେ, 18ର ଏ ହେଇଯିବ, ଜାତୀୟ ରାଜପଥ ବିଷୟଟା। ପିଲାମାନେ, ସମ୍ବିଧାନ 258 ଧାରା ଅନୁସାରେ ତାହେଲେ କେନ୍ଦ୍ର କେଉଁ ବିଷୟଟା ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିପାରିବ? ଜାତୀୟ ରାଜପଥ, ଏବେ ଯେ ସବୁ କାମ ହେଉଛି। ପିଲାମାନେ, 19, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ହେବ? ପିଲାମାନେ, 19ର କ'ଣ ହେଇଯିବ ନା ସି, ଯେ ସି ହେଇଯିବ ଏହାର ଆନ୍ସର୍। ଧାରା 261 ବଳରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତି ହେବ। ନଥିପତ୍ର ମାନେ କାଗଜପତ୍ର ପିଲାମାନେ। ତାପରେ ଯିବା 20କୁ ଯିବା। ଚାଲ, କ'ଣ ଅଛି 20ରେ ଦେଖିବା। ଦେଖ ଯେ 20ରେ କ'ଣ କହିଛି କ୍ୱେଶ୍ଚନ୍ ନା ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା ସମ୍ପୃକ୍ତ? ପିଲାମାନେ, ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା? 20ର କ'ଣ ଆନ୍ସର୍ ହେଇଯିବ ନା 20ର ସି ହେଇଯିବ ପିଲାମାନେ, 262 ହେଇଯିବ। 21କୁ ଯିବା। ସମ୍ବିଧାନର 263 ଧାରା ଅନୁସାରେ କିଏ ଅନ୍ତରାଜ୍ୟ ପରିଷଦ ଗଠନ କରିପାରିବେ? ପିଲାମାନେ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍। ପିଲାମାନେ, 21ର ଏ ହେଇଯିବ, ରାଷ୍ଟ୍ରପତି ଚାହିଁଲେ ଅନ୍ତରାଜ୍ୟ ପରିଷଦ ଗଠନ ହେଇପାରେ। ପିଲା, ଏବେ ତ ମୁଁ କ୍ଲାସରେ ରିଭିଜନ କରୁଛୁ, ରିଭିଜନରେ ବୁଝିପାରିଥିବ ସବୁ। ପୁଣି ମୁଁ ମଲ୍ଟିପୁଲ୍ ଚଏସ୍ ଛାଡ଼ି ଦେଉଛୁ, ତାକୁ ବଢ଼ିଆ ସେ ନୋଟ୍ କରିନେବ। ପିଲାମାନେ, କ୍ଲାସରେ ଏଇ ୟୁନିଟ୍ 2 ଏବେ ରିଭିଜନ ଚାଲିଛି। ସମସ୍ତେ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ନୋଟ୍ କରିନିଅ, ପରୀକ୍ଷାରେ ଯେମିତି କୌଣସି ଅସୁବିଧା ନ ହୁଏ। ପିଲାମାନେ, 22, 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଭାରତରେ କେତୋଟି ଆଞ୍ଚଳିକ ପରିଷଦ ଗଠିତ ହୋଇଛି ପିଲାମାନେ? ତିନି, ଚାରି, ପାଞ୍ଚ, ଛଅ। ପିଲାମାନେ, ଦୁଇ ନମ୍ବର ଇଏ 22ର କ'ଣ ହେଇଯିବ ନା ସି ହେଇଯିବ ପିଲାମାନେ। ପାଞ୍ଚଟି ଅନ୍ତରାଜ୍ୟ ପରିଷଦ ବାପା ଗଠନ ହେଇଛି ବା ଆଞ୍ଚଳିକ ପରିଷଦ ଗଠନ ହେଇଛି। ପିଲାମାନେ, କେତୋଟି ଆଞ୍ଚଳିକ ପରିଷଦ ଗଠନ ହେଇଛି 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ବଳରେ? ନା ପାଞ୍ଚଟି ପିଲାମାନେ। ତାପରେ ଯିବା 23କୁ ଯିବା ପିଲାମାନେ, କ'ଣ ଅଛି ଦେଖିବା। ଦେଖ, 23ରେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ? ପିଲାମାନେ, 23ର କ'ଣ ହେଇଯିବ ନା ବି। ସମ୍ବିଧାନର 312 ଧାରା ବଳରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ। ସର୍ବଭାରତୀୟ ଚାକିରି ସେବା ମାନେ ଯେଉଁମାନେ ସମ୍ପୂର୍ଣ୍ଣ ଦେଶର ସ୍ତରରେ ଯେଉଁମାନେ ଚାକିରି କରନ୍ତି, ଆଇଏଏସ୍, ଆଇପିଏସ୍, ଆଇଏଫଏସ୍, ଏଇଗା ସବୁକୁ କୁହାଯାଏ ପିଲାମାନେ। ଓକେ, ତାପରେ 24 ଯିବା। ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚନ୍। 24ର ବି, 356 ଧାରା। 356 ଧାରା ବଳରେ, ଭାରତ ସମ୍ବିଧାନ ଏଇ ଯେ 356 ଧାରା ବଳରେ ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। ଏଟା 356 ପିଲାମାନେ। 25 ଯିବା। କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ କିଏ କେନ୍ଦ୍ରର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରନ୍ତି? ପିଲାମାନେ, 25ର ବି ହେଇଯିବ, ରାଜ୍ୟପାଳ। କାରଣ ଯେମିତି ଦେଶରେ ରାଷ୍ଟ୍ରପତି ମୁଖ୍ୟ, ସେଇଭଳିଆ ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। କିନ୍ତୁ ଯେହେତୁ ଏହା ଗଣତନ୍ତ୍ର ଶାସନ, ତେଣୁ ଦେଶର ପ୍ରଧାନମନ୍ତ୍ରୀ ମୁଖ୍ୟ ଆଉ ରାଜ୍ୟର ବାପା କ'ଣ ନା ମୁଖ୍ୟମନ୍ତ୍ରୀ ବାପା ମୁଖ୍ୟ। ପିଲାମାନେ, ବୁଝି ହେଉଛି ପିଲାମାନେ? ତେଣୁ ଯେତେବେଳେ ରାଷ୍ଟ୍ରପତି ଶାସନଟା ଲାଗୁ ହେଇଯିବ, ରାଜ୍ୟର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଦାୟିତ୍ୱ କିଏ ନେବ? ନା ରାଜ୍ୟପାଳ ନେବେ ପିଲାମାନେ, କାରଣ ରାଷ୍ଟ୍ରପତି ତ ଆଉ ଆସିପାରିବେନି। ତାପରେ 26 ନମ୍ବର କ୍ୱେଶ୍ଚନକୁ ଯିବା ଆସ, କ'ଣ ଅଛି ଦେଖିବା। ଟାଇମ୍ ନଷ୍ଟ କରିବାନି ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରି ଆଦାୟ କରିପାରିବେ? ମାନେ କେଉଁ ବିଷୟ ଉପରେ କେନ୍ଦ୍ର ସରକାର କର, କର ମାନେ ହେଉଛି ଟ୍ୟାକ୍ସ, ଖଜଣା, ଯେ ଧାର୍ଯ୍ୟ କରିକି, ଧାର୍ଯ୍ୟ ମାନେ କେତେ ନେବେ, ଆଦାୟ ମଧ୍ୟ ସେ କରିପାରିବେ ପିଲାମାନେ। 26ର କ'ଣ ହେଇଯିବ ନା ଡି ଆନ୍ସର୍ ହେଇଯିବ, ଆକାଶବାଣୀ। ଏଗା ଭିତରେ ନୁହେଁ, ଭୂ ରାଜସ୍ୱ, କୃଷି, ଅବକାରୀ, ଏଗା ସବୁ ରାଜ୍ୟ ସରକାର କରିପାରିବେ। କେନ୍ଦ୍ର ସରକାର ଏଇ ଆକାଶବାଣୀ ଉପରେ କ'ଣ କରିବ ନା ସିଏ କର ଧାର୍ଯ୍ୟ କରିକି ଆଦାୟ କରିପାରିବେ। 27କୁ ଯିବା। ସମ୍ବିଧାନର କେଉଁ ଧାରା ବଳରେ କେତେକ କର ରାଜ୍ୟ ଦ୍ୱାରା ଆଦାୟ ତଥା ବ୍ୟୟ କରାଯାଇପାରିବ? କେତେକ କର ରାଜ୍ୟ ଆଦାୟ କରିପାରିବ ଆଉ ସେ ନିଜେ ହିଁ ବ୍ୟୟ ଖର୍ଚ୍ଚ କରିପାରିବ, ସମ୍ବିଧାନର କେଉଁ ଧାରା ବଳରେ? 27ର ମଧ୍ୟ ଡି ଆନ୍ସର୍ ହେଇଯିବ, 268 ଧାରା ବଳରେ ପିଲାମାନେ। ତାପରେ ଚାଲ 28 ନମ୍ବର କ୍ୱେଶ୍ଚନକୁ ଯିବା, କ'ଣ ଅଛି। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦିଆଯାଏ? ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚନ। 28ର ବି, 273। 273 ଧାରା ବଳରେ ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ, ମାନେ ସରକାରୀ ସହାୟତା ପ୍ରଦାନ କରାଯାଏ ପିଲାମାନେ। ତାପରେ 29କୁ ଚାଲ, କ'ଣ ଅଛି ଦେଖିବା। 29ରେ ଦେଖ, ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ରାଷ୍ଟ୍ରପତି କି ଆୟୋଗ ଗଠନ କରିପାରିବେ? ପିଲାମାନେ, 29ର ଏ ହେଇଯିବ, ଅର୍ଥ ଆୟୋଗ। ପ୍ରତି 5 ବର୍ଷରେ ଥରେ ଗୋଟେ ଅର୍ଥ ଆୟୋଗ ଗଠନ ହୁଏ। 30, ଭାରତରେ ଆର୍ଥିକ ସଙ୍କଟ ଦେଖାଗଲେ କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ପିଲାମାନେ, ଯେତେବେଳେ ଦେଶରେ ଆର୍ଥିକ ସଙ୍କଟ ଦେଖାଯିବ, ସେ ପିଲାମାନେ ରାଷ୍ଟ୍ରପତି କେଉଁ ଧାରାର ପ୍ରୟୋଗ କରି ଆର୍ଥିକ ଜରୁରୀ ପରିସ୍ଥିତି ସେ ଘୋଷଣା କରିପାରିବେ? ପିଲାମାନେ, 30ର ସି ହେଇଯିବ, 360। 360 ଧାରାର ତାହେଲେ ପ୍ରୟୋଗ କରି ରାଷ୍ଟ୍ରପତି ଚାହିଁଲେ ଯେତେବେଳେ ଆର୍ଥିକ ସଙ୍କଟ ସମ୍ପୂର୍ଣ୍ଣ ଦେଶରେ ଦେଖାଯିବ, ସେତେବେଳେ ସେ ଆର୍ଥିକ ଜରୁରୀ ପରିସ୍ଥିତି ଲାଗୁ କରାଇ ପାରିବେ ପିଲାମାନେ। ତାପରେ 31 ଯିବା। ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ମହା ହିସାବ ରକ୍ଷକ ଓ ମହା ସମୀକ୍ଷକ ରହିପାରିବେ? ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚନ୍। 31ର ଡି ହେଇଯିବ ପିଲାମାନେ। କ'ଣ? 148। 148 ଧାରା ବଳରେ ଭାରତରେ ଜଣେ ମହା ହିସାବ ରକ୍ଷକ, ଯିଏ ହିସାବ ସବୁ ରଖିବ, ଆଉ ମହା ସମୀକ୍ଷକ ମାନେ ଯିଏ ସବୁ କାର୍ଯ୍ୟକୁ ସମୀକ୍ଷା କରିବ, ମାନେ ଯାଇକି ଦେଖିବ ପିଲାମାନେ। ତାହେଲେ ଏଟାର 148 ଧାରା ବଳରେ। ଓକେ ପିଲାମାନେ, ତାପରେ 32କୁ ଯିବା ଚାଲ, କ'ଣ ଅଛି କ୍ୱେଶ୍ଚନ୍ 32ର। ଦେଖ, ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଛି ପିଲାମାନେ? ନା 32ର ଏ ହେଇଯିବ, ଏକକ ନାଗରିକତା ବ୍ୟବସ୍ଥା ବାପା। ଏଠି ଆମର ଆଧାର କାର୍ଡ଼ ଏବେ ହେଇଯାଇଛି ଏକକ ନାଗରିକତା, ଏହାର ଗୋଟେ ଏକ୍ଜାମ୍ପଲ୍ ହେଇପାରିବ ଆଧାର କାର୍ଡ଼ଟା ବାପା। 33, ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଛି ପିଲାମାନେ? 33ର ଏ, ବହୁତ ବଢ଼ିଆ କ୍ୱେଶ୍ଚନ୍। 395ଟି ଧାରା ରହିଛି ପିଲାମାନେ। କ'ଣ ତାହେଲେ 32ରେ ବି ଏକକ ନାଗରିକତା ରହିଛି, 33ରେ ହେଉଛି ସମ୍ବିଧାନ, ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଛି? 395ଟି ଧାରା ରହିଛି ପିଲାମାନେ। ତାପରେ ଯିବା, ତାପରେ 34 କ୍ୱେଶ୍ଚନକୁ ଚାଲ ପିଲାମାନେ। ସମ୍ବିଧାନର କେଉଁ ଧାରା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସହ ସମ୍ପୃକ୍ତ? ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚନ। 34ର ହେଉଛି ବି, 352। 352 ଧାରାଟା ହେଉଛି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସହ ସମ୍ପୃକ୍ତ। 35। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ ଗୁଡ଼ିକୁ ମାନିବାକୁ ବାଧ୍ୟ ପିଲାମାନେ? ମାନେ ସମ୍ବିଧାନର କେଉଁ ଧାରା ବଳରେ ବା କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ, ମାନେ କେନ୍ଦ୍ର ଯେ ନିର୍ଦ୍ଦେଶ ଦେବ ତାକୁ ମାନିବାକୁ ପିଲାମାନେ ବାଧ୍ୟ? 35ର ହେଇଯିବ ପିଲାମାନେ ସି, 256 ଧାରା ଅନୁଯାୟୀ। ଓକେ ପିଲାମାନେ, ତାପରେ ଯିବା 36କୁ। ଚାଲ, କ'ଣ ଅଛି ଆନ୍ସର୍ ଦେଖିବା, କ୍ୱେଶ୍ଚନ୍ ଦେଖିବା ଟିକେ। ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବେ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍। ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ କୌଣସି ରାଜ୍ୟର ସୀମାରେଖାକୁ ପରିବର୍ତ୍ତନ କରିପାରିବେ ପିଲାମାନେ? ତାହେଲେ 36ର କ'ଣ ହେଇଯିବ ନା ସି, ତୃତୀୟ ଧାରା ଅନୁସାରେ। ଓକେ ପିଲାମାନେ, ତାପରେ 37। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ? କେଟା ଗୋଟେ ସାମ୍ବିଧାନିକ ସ୍ତମ୍ଭ ନୁହେଁ ପିଲାମାନେ? ମାନେ ସମ୍ବିଧାନ ଦ୍ୱାରା ସେଟା ଗଠନ ହେଇନି କି ସାମ୍ବିଧାନିକ ସ୍ତମ୍ଭ ନୁହେଁ, ମାନେ ସମ୍ବିଧାନର ନୀତି ନିୟମ ପରିସରଭୁକ୍ତ ନଥିବ ପିଲାମାନେ, କ'ଣଟା? 37ର କ'ଣଟା ହେଇଯିବ ନା ଡି, ଜଙ୍ଗଲ ଆୟୋଗ। ଜଙ୍ଗଲ ଆୟୋଗ ଗୋଟେ ସାମ୍ବିଧାନିକ ସ୍ତମ୍ଭ ନୁହେଁ, ଆଉ ତିନିଟା ଯାକ ପିଲାମାନେ। 38 ଯିବା। ସରକାରିଆ କମିଶନ କେବେ ଗଠିତ ହୋଇଥିଲା ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍ ଏଟା। ସରକାରିଆ କମିଶନ କେବେ ଗଠନ ହୋଇଥିଲା? 38ର ବି ହେଇଯିବ ପିଲାମାନେ, 24/3/1983ରେ। ସରକାରିଆ କମିଶନ 24/3/1983ରେ ଗଠନ ହୋଇଥିଲା ପିଲାମାନେ। ତାପରେ ଚାଲ 39କୁ ଯିବା, କ'ଣ ଅଛି ଦେଖିବା। 39ରେ ଦେଖ ଯେ ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲେ ପିଲାମାନେ? 39ର କ'ଣ ହେଇଯିବ? ଡି ହେଇଯିବ, 1988। 1983ରେ ଗଠନ ହେଲା, 1988ରେ ସେ ତାର ରିପୋର୍ଟ ପ୍ରସ୍ତୁତ କଲା ପିଲାମାନେ। ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଥିଲା ପିଲାମାନେ? ମାନେ ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଥିଲା ପିଲାମାନେ? ଓଡ଼ିଶା, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ ପିଲାମାନେ। 40ର ଡି, କର୍ଣ୍ଣାଟକରେ ଉଣେଇଶହ ଅଣାଶ ମାନେ ଅଣାନବେ 1989 ମସିହାରେ ଯେତେବେଳେ ରାଷ୍ଟ୍ରପତି ଶାସନଟା ଘୋଷିତ ହୋଇଥିଲା ପିଲାମାନେ, ଏଟାକୁ ସୁପ୍ରିମକୋର୍ଟ ଏଟାକୁ ଅସାମ୍ବିଧାନିକ କହିଥିଲା। ମାନେ ଏଟା ଜୋର ଜବରଦସ୍ତ ଲାଗୁ କରାହେଇଥିଲା ବୋଲି କହିଥିଲା, ହେବା କଥା ନୁହେଁ। ଏଟା କେ ରାଜ୍ୟରେ ନା କର୍ଣ୍ଣାଟକ ରାଜ୍ୟରେ ପିଲାମାନେ। 41 ଯିବା। 2016 ମସିହାରେ କେଉଁ ରାଜ୍ୟ ସହ ଓଡ଼ିଶାର ନଦୀ ଜଳ ବିବାଦ ଆରମ୍ଭ ହୋଇଛି ପିଲାମାନେ? ଆରମ୍ଭ ହୋଇଛି ପିଲାମାନେ, ଏପର୍ଯ୍ୟନ୍ତ ତୁଟିନି। କେ ରାଜ୍ୟ ସହ? 41ର ସି ପିଲାମାନେ, ଛତିଶଗଡ଼। ଓକେ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚନ୍। ତାପରେ 42କୁ ଯିବା। ଦେଖ, ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ର ଅନ୍ତରାଜ୍ୟ ଜଳ ବିବାଦର ସମାଧାନ କରିପାରିବେ? ମାନେ ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ର ଅନ୍ତରାଜ୍ୟ ଜଳ ବିବାଦର ସମାଧାନ କରିପାରିବେ ପିଲା? କେନ୍ଦ୍ର ଚାହିଁଲେ ଯେ ରାଜ୍ୟ ରାଜ୍ୟ ମଧ୍ୟରେ ଯେ ଜଳ ବିବାଦକୁ ନେଇକି ଦେଖାଯାଉଛି, ଜଳ ବିବାଦ, ଜଳକୁ ନେଇକି ତାକୁ ସମାଧାନ କରିପାରିବେ କେନ୍ଦ୍ର କେଉଁ ଧାରା ବଳରେ ପିଲାମାନେ? ତାହେଲେ 42ର କ'ଣ ହେଇଯିବ ନା ସି, ଧାରା 262 ବଳରେ ପିଲାମାନେ। ବହୁତ ବଢ଼ିଆ କ୍ୱେଶ୍ଚନ୍। 43। 1988 ମସିହାରେ କେଉଁ ରାଜ୍ୟରେ କେନ୍ଦ୍ର ଦ୍ୱାରା ଅର୍ଦ୍ଧସାମରିକ ବାହିନୀ ମୁତୟନକୁ ସମସ୍ତ ଅଣ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିରୋଧ କରିଥିଲେ ପିଲାମାନେ? 43ର କ'ଣ ହେଇଯିବ ନା ଡି, ତ୍ରିପୁରା। ତ୍ରିପୁରା ରାଜ୍ୟରେ ଏହି କେନ୍ଦ୍ର ଦ୍ୱାରା ଅର୍ଦ୍ଧସାମରିକ ବାହିନୀ ଯେ ମୁତୟନକୁ ସମସ୍ତ ଅଣ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିରୋଧ କରିଥିଲେ ପିଲାମାନେ। 44। ଆଇଏଏସ୍, ଆଇପିଏସ୍ ଇତ୍ୟାଦି ପଦାଧିକାରୀମାନଙ୍କୁ କିଏ ନିଲମ୍ବନ କରିପାରିବେ ବାବା? କିଏ ଚାହିଁଲେ ଚାକିରିରୁ ଏମାନଙ୍କୁ ବିଦାୟ ରଜନୀ ନା 44ର ଏ, କେନ୍ଦ୍ର ସରକାର ଚାହିଁଲେ ପିଲାମାନେ। ତାପରେ 44 ପରେ ପିଲାମାନେ ଚାଲ ଯିବା 45କୁ। 45ର କ'ଣ ଅଛି ଆସ ଆଲୋଚନା କରିବା। କେଉଁ ମସିହାରେ ଭାରତରେ କେନ୍ଦ୍ର ଯୋଜନା ଆୟୋଗ ଗଠିତ ହେଇଥିଲା ବାବା? କେଉଁ ମସିହାରେ ଭାରତରେ କେନ୍ଦ୍ର ଯୋଜନା ଆୟୋଗ, ମାନେ କେନ୍ଦ୍ର କ'ଣ କ'ଣ କାମ କରିବ ତା ଉପରେ ଯେ ଯୋଜନା ଆୟୋଗ ଗୋଟେ ଗଠନ ହେଇଥିଲା, ଏଇଟା କେବେ ହେଇଥିଲା ପିଲାମାନେ? ନା 45ର ଏ, 1950ରେ। ତାହେଲେ କେନ୍ଦ୍ର ଯୋଜନା ଆୟୋଗ ଗଠନ ପିଲାମାନେ। ତାପରେ ଆସ ଦେଖିବା କ'ଣ ଅଛି ଯେ 46। ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ ପିଲାମାନେ? କିଏ କହିବ? ବଢ଼ିଆ କ୍ୱେଶ୍ଚନ୍। 46ର ହେଉଛି ବି, କେନ୍ଦ୍ରାପସାରୀ। କେନ୍ଦ୍ରାପସାରୀ ମାନେ ହେଉଛି କେନ୍ଦ୍ର ଚାରିଆଡ଼େ କ'ଣ ହେବ? ପ୍ରସାରିତ ହେବ। ଭାରତ କିଭଳି ସଂଘୀୟ ରାଷ୍ଟ୍ର ନା କେନ୍ଦ୍ର ପ୍ରସାରୀ ବା କେନ୍ଦ୍ରାପ୍ରସାରୀ, ମାନେ କେନ୍ଦ୍ର ଚାରିଆଡ଼େ ତାର ରାଜତ୍ୱ ବିସ୍ତାର କରିବ ପିଲାମାନେ। 47। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ ପିଲାମାନେ? 47ର ବି, ଇଂଲଣ୍ଡ ଗୋଟେ ସଂଘୀୟ ରାଷ୍ଟ୍ର ନୁହେଁ ପିଲାମାନେ। ଓକେ, ତାପରେ 48କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ ପିଲାମାନେ? 48ର କ'ଣ ହେଇଯିବ ନା ସି, ଏଇ ନମନୀୟ ସମ୍ବିଧାନ। କିଏ ଏଇ ନମନୀୟ? ଏଇ ସି ଆନ୍ସର୍ ତାର ହେଇଯିବ। କ'ଣ? ନମନୀୟ ସମ୍ବିଧାନ। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଦ୍ୱୈତ ସରକାର, କ୍ଷମତା ବିଭାଜନ, ନମନୀୟ ସମ୍ବିଧାନ, ସର୍ବୋଚ୍ଚ ନ୍ୟାୟାଳୟ। ଏଇ ଯେ ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ ପିଲାମାନେ। ତାହେଲେ 48ର ସି ହେଇଗଲା। ତାପରେ ଯିବା ପିଲାମାନେ 49କୁ, ଆସ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର ଅଟେ ପିଲାମାନେ? 39ର ବି ହେଇଯିବ, କାନାଡା। କାନାଡା ଗୋଟେ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର ଅଟେ ପିଲାମାନେ। ଏମାନେ ନୁହନ୍ତି, ଆମେରିକା, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ ଏମାନେ ନୁହନ୍ତି ପିଲାମାନେ। ଓକେ, ତାପରେ ଯିବା ଚାଲ 50କୁ। ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ଥାଆନ୍ତି, ତାକୁ କି ରାଷ୍ଟ୍ର କୁହାଯାଏ ପିଲାମାନେ? 50ର ସି, ସଂଘୀୟ ରାଷ୍ଟ୍ର। ମାନେ ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ଥାଆନ୍ତି, ତାକୁ କି ରାଷ୍ଟ୍ର କୁହାଯାଏ? ତାହେଲେ ସଂଘୀୟ ରାଷ୍ଟ୍ର। ତେଣୁ ଭାରତ ଏକ କ'ଣ ହେଇଯାଉଛି ନା ସଂଘୀୟ ରାଷ୍ଟ୍ର। ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ରହିଛନ୍ତି, ତାକୁ ଆମେ ସଂଘୀୟ ରାଷ୍ଟ୍ର ବୋଲି କହିପାରିବା। ତେଣୁ ଭାରତ ଏହାର ଏକ ଦୃଷ୍ଟାନ୍ତ ପିଲାମାନେ। 51, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି ପିଲାମାନେ? 51ର ସି ଆନ୍ସର ହେଇଯିବ, ଫଏଡସ୍। କ'ଣ? ଫଏଡସ୍ ପିଲାମାନେ। 51ର ସି ଆନ୍ସର ହେଇଯିବ ପିଲାମାନେ। ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଏଇ ଯେଉଁ ଶବ୍ଦଟି ଡେସ୍ ଲାଟିନ୍ ଶବ୍ଦରୁ ବା କେଉଁ ଲାଟିନ୍ ଶବ୍ଦରୁ ଆସିଛି ନା ଫଏଡସ୍ରୁ ଆସିଅଛି ପିଲାମାନେ। 51ର ସି। ତାପରେ ଯିବା ପିଲାମାନେ 52କୁ। ଚାଲ, କ'ଣ ଅଛି ଦେଖିବା। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ ବିଭିନ୍ନ ତାଲିକା ଗୁଡ଼ିକୁ ସ୍ଥାନ ଦିଆଯାଇଛି ପିଲାମାନେ? କେଉଁ ଅନୁସୂଚୀରେ ସବୁ ସେଇ ଯେ ତାଲିକା, ମାନେ କ'ଣ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା, ଏଇଗାକୁ ସ୍ଥାନ ଦିଆଯାଇଛି ପିଲାମାନେ? 52 ସି, ସପ୍ତମ ଅନୁସୂଚୀରେ। ତାପରେ 53କୁ ଚାଲ। ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି ମାନେ ଏକ୍ସ ଅଫିସିଓ ଅଧ୍ୟକ୍ଷ କିଏ ଅଟନ୍ତି ପିଲାମାନେ? ମାନେ ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି ଅଧ୍ୟକ୍ଷ କିଏ ଅଟନ୍ତି ଏଠି ପିଲାମାନେ? ତାହେଲେ 53 କ'ଣ ହେଇଯିବ ନା ସି, ପ୍ରଧାନମନ୍ତ୍ରୀ ହେଉଛନ୍ତି ଏହାର ଅଧ୍ୟକ୍ଷ ପିଲାମାନେ। ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ତାପରେ 1968 ମସିହାରେ କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇ ତାମିଲନାଡୁ ରଖାଗଲା? ମାନ୍ଦ୍ରାଜ। ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ତାହେଲେ 1968 ମସିହାରେ ମାନ୍ଦ୍ରାଜର ନାମ ପରିବର୍ତ୍ତନ କରିକି ତାମିଲନାଡୁ ରଖାଗଲା ପିଲାମାନେ। 54ର ବି ଆନ୍ସର ହେଇଯିବ। ତାପରେ ଚାଲ ପିଲାମାନେ, 55କୁ ଯିବା। କ'ଣ ଅଛି ଦେଖିବା 55ରେ। ଦେଖ ଯେ 1956 ମସିହାରେ ଭାଷା ଭିତ୍ତିରେ ରାଜ୍ୟ ଗଠନ ପାଇଁ କେଉଁ ଆୟୋଗ ଗଠନ କରାଯାଇଥିଲା ପିଲାମାନେ? ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ କେଉଁ ଆୟୋଗ ଗଠନ ହେଇଥିଲା? 55 ସି ହେଇଯିବ, ରାଜ୍ୟ ପୁନର୍ଗଠନ ଆଇନ। କ'ଣ? ରାଜ୍ୟ ପୁନର୍ଗଠନ ଆଇନ ପିଲାମାନେ। 56, 2000 ମସିହାରେ ରାଜ୍ୟ ବିଭାଜନ ଘଟି ଚାରୋଟି ରାଜ୍ୟ ଗଠିତ ହୋଇଥିଲା, ମାତ୍ର ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? ମାନେ 2000 ମସିହାରେ ରାଜ୍ୟ ବିଭାଜନ ଘଟି ଚାରିଟା ରାଜ୍ୟ ହୋଇଥିଲା। ଏଇ ଭିତରୁ, ଏଇ ଯେ ଚାରିଟା ଅପସନ୍ ଭିତରୁ ସେଇ ରାଜ୍ୟଟା କିଏ ନୁହେଁ ପିଲାମାନେ? ନା 56 ବି ହେଇଯିବ, ଅରୁଣାଚଳ ନୁହେଁ ପିଲାମାନେ। ଏଗା ସବୁ ଥିଲା, ଉତ୍ତରାଞ୍ଚଳ, ଛତିଶଗଡ଼, ଝାଡ଼ଖଣ୍ଡ ହେଇଥିଲା, କିନ୍ତୁ ଏ ରାଜ୍ୟଟା ନୁହେଁ ପିଲାମାନେ। ତାପରେ 57କୁ ଯିବା। ଦେଖ କ'ଣ ଅଛି। ଦେଖ, ଜଣେ ରାଜ୍ୟପାଳ ବିଧାନସଭା ଦ୍ୱାରା ଗୃହୀତ ଏକ ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ରାଷ୍ଟ୍ରପତି କି ପଦକ୍ଷେପ ନେଇପାରନ୍ତି ପିଲାମାନେ? ନା 57 କ'ଣ ହେଇଯିବ? ବି ଆନ୍ସର ହେଇଯିବ, ଫେରସ୍ତ କରିପାରିବେ ନାହିଁ। ଯଦି ରାଜ୍ୟପାଳ ଚାହିଁବେ, ବିଧାନସଭା ଦ୍ୱାରା ଗୃହୀତ ଏକ ବିଲ୍କୁ ସେ ରାଷ୍ଟ୍ରପତି ପାଖକୁ ପଠାଇବେ, ତାହେଲେ ରାଷ୍ଟ୍ରପତି ତାକୁ ଘୁରେଇ ଦେଇପାରିବେ ନାହିଁ, ମାନେ ଫେରସ୍ତ କରିପାରିବେ ନାହିଁ। ବି ଆନ୍ସର ହେଇଗଲା। 58 ଯିବା। ରାଜ୍ୟ ଶାସନ ବିଷୟରେ ପାକ୍ଷିକ ବିବରଣୀ କିଏ ରାଷ୍ଟ୍ରପତିଙ୍କ ନିକଟକୁ ପଠାନ୍ତି? ମାନେ ରାଜ୍ୟ ଶାସନ ବିଷୟରେ ପାକ୍ଷିକ ବିବରଣୀ, ମାନେ ରାଜ୍ୟ ଶାସନ କିଭଳିଆ ଚାଲିଛି ତାର ସବୁ ଡାଟାଟା କିଏ ରାଷ୍ଟ୍ରପତିଙ୍କ ନିକଟକୁ ପଠାନ୍ତି ପିଲାମାନେ? 58 ସି ହେଇଯିବ, ରାଜ୍ୟପାଳ। କାରଣ ରାଜ୍ୟପାଳ ରାଜ୍ୟର ମାନେ ଇଏ ହେଉଛନ୍ତି, କେନ୍ଦ୍ରର ଅନୁଗାମୀ ହେଇଥାନ୍ତି। ତେଣୁ ସିଏ ରାଷ୍ଟ୍ରପତିକୁ ସବୁ 15 ଦିନକୁ ଥରେ ଚୁପ୍ ଚୁପ୍ ସିଏ ଜଣାନ୍ତି ପିଲାମାନେ। ତାପରେ 59, ରାଜ୍ୟସଭାରେ କେଉଁ ରାଜ୍ୟର ସର୍ବାଧିକ ସଦସ୍ୟ ପ୍ରତିନିଧି କରନ୍ତି? ରାଜ୍ୟସଭାରେ କେଉଁ ରାଜ୍ୟର ସର୍ବାଧିକ ସଦସ୍ୟ ପ୍ରତିନିଧିତ୍ୱ କରନ୍ତି ପିଲାମାନେ? 59ର କ'ଣ ହେଇଯିବ? ବି, ଉତ୍ତରପ୍ରଦେଶର ପିଲାମାନେ। ଉତ୍ତରପ୍ରଦେଶର ସର୍ବାଧିକ ପ୍ରତିନିଧିତ୍ୱ ରହିଛି, କାରଣ ଉତ୍ତରପ୍ରଦେଶ ହେଉଛି ସବୁଠାରୁ ବଡ଼ ରାଜ୍ୟ ପିଲାମାନେ। ସେଠି 20 କୋଟିରୁ ପ୍ଲସ୍ ଲୋକ ଅଛନ୍ତି ପିଲାମାନେ। ବୁଝି ହେଉଛି? ଗୋଟେ ଅଷ୍ଟ୍ରେଲିଆ ଦେଶର ଜନସଂଖ୍ୟା ଯେତିକି ବାପା, ତାଠାରୁ ବେଶୀ ଆହୁରି ଅଛନ୍ତି ଆମର କ'ଣ ଉତ୍ତରପ୍ରଦେଶରେ ପିଲାମାନେ। ଓକେ, ତାପରେ ଆସ ଯିବା 60କୁ ଯିବା। କ'ଣ ଅଛି କ୍ୱେଶ୍ଚନ୍ ଦେଖିବା 60ରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି ପିଲାମାନେ? କେଟା କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହେଁ ପିଲାମାନେ? 60ର ଡି ହେଇଗଲା। ରାଜ୍ୟ ଯୋଜନା ଆୟୋଗଟା କେନ୍ଦ୍ର, ମାନେ କେନ୍ଦ୍ର ଅଧୀନରେ ନୁହେଁ ପିଲାମାନେ, ଆଉ ସବୁଗା। 61, ଭାରତ ସମ୍ବିଧାନର କେଉଁ ଧାରାରେ ସମାନ ଦେୱାନୀ ସଂଘ ମାନେ ସଂହତି ବ୍ୟବସ୍ଥା ରହିଛି? ସମାନ ଦେୱାନୀ ସଂହତି ମାନେ ସମାନ, ମାନେ ପୁରୁଷ ନାରୀ ଉଭୟଙ୍କୁ ସମାନ ଏଠି ଅଧିକାର ଦିଆଯାଇଛି। କେଉଁ ଧାରା ବଳରେ? ନା 61ର ଡି ହେଇଯିବ, ଧାରା 44। ସମାନ ଦେୱାନୀ ସଂହତି ପିଲାମାନେ ଲେଖା ହେଇଛି ଧାରା 44। ପୁଅ ଝିଅ ଉଭୟଙ୍କୁ ସମାନ ମିଳିପାରିବ ବାପା ଜମିବାଡ଼ି, ବାପାର ସମ୍ପତ୍ତିରେ ପୁଅର ଯେତିକି ଅଧିକାର ରହିଛି, ଝିଅର ସେତିକି ରହିଛି ପିଲାମାନେ। ତାପରେ 62, 1949 ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଶିଖମାନେ କେଉଁ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ ପିଲାମାନେ? 62ର କ'ଣ ହେଇଯିବ? ସି, ଖଲିସ୍ତାନ। ଖଲିସ୍ତାନ ରାଜ୍ୟ ସେମାନେ ଦାବି କରିଥିଲେ ପିଲାମାନେ। ତାପରେ ବହୁତ ବଢ଼ିଆ କ୍ୱେଶ୍ଚନ୍, ନୋଟ୍ କରିନେବ। 63କୁ ଯିବା ପିଲାମାନେ। ଦେଖ କ'ଣ ଅଛି 63ର ଯେ 1987 ମସିହାରେ କେଉଁ ରାଜ୍ୟ ନୂତନ ରାଜ୍ୟର ମାନ୍ୟତା ଲାଭ କରିଥିଲା ପିଲାମାନେ? 1987ରେ କେଉଁ ରାଜ୍ୟକୁ ନୂତନ ରାଜ୍ୟର ମାନ୍ୟତା ମିଳିଥିଲା ପିଲାମାନେ? 63ର କ'ଣ ହେଇଯିବ ନା ଡି, ମିଜୋରାମକୁ ନୂତନ ରାଜ୍ୟର ମାନ୍ୟତା ମିଳିଥିଲା। 64 ଯିବା। କେଉଁ ବର୍ଷଠାରୁ ଭାରତର ରାଜ୍ୟ ସଂଖ୍ୟା ବୃଦ୍ଧି ପାଇଁ 29 ହେଲା ପିଲାମାନେ? ସେଠି ଦେଖ, ଅପସନରେ 29 ନଥିଲା ବୋଲି ମୁଁ 28 କହିଥିଲି ବାପା। 29 ସେଠି ନାହିଁ। ନହେଲେ କେଉଁ ବର୍ଷଠାରୁ ଭାରତର ରାଜ୍ୟ ସଂଖ୍ୟା ବୃଦ୍ଧି ପାଇ 29 ହେଲା ପିଲାମାନେ? 64ର ଆନ୍ସର୍ ଡି ହେଇଯିବ, 2014ରେ 29 ହେଇଗଲା, ଗୋଟେ ରାଜ୍ୟ ଏଡ୍ ହେଲା ପିଲାମାନେ। ଓକେ, ତାପରେ 65କୁ ଯିବା। ପଞ୍ଜାବର ବିଭାଜନ ଘଟି କେଉଁ ବର୍ଷ ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। 65ର ବି, 1966 ମସିହାରେ ପଞ୍ଜାବର ବିଭାଜନ ଘଟିକି ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା ପିଲାମାନେ। ତାପରେ 66କୁ ଯିବା। 1966, ସେଟା 65ର ହେଁ। ତାପରେ 66କୁ ଚାଲ, କ'ଣ ଅଛି ଦେଖିବା। ଯୁଦ୍ଧଖୋର ମନୋଭାବ ନେଇ ଆସାମରେ କେଉଁ ସେନା ଗଠିତ ହୋଇଥିଲା ପିଲାମାନେ? ଏ ଯେ ଯୁଦ୍ଧଖୋର ମନୋଭାବ ନେଇ ଆସାମରେ କେଉଁ ସେନା ଗଠନ ହୋଇଥିଲା? 66ର ଡି, ଲାଚିତ ସେନା। ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ତାହେଲେ ଆସାମରେ ଏଇ ଯେ ଲାଚିତ ସେନା ଗଠନ ହେଇଥିଲା, ଏଇଟା ଯୁଦ୍ଧଖାର ମାନେ ଯୁଦ୍ଧଖୋର ମନୋଭାବକୁ ନେଇ। ତାପରେ 67କୁ ଯିବା। ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ଚିଠା ବା ବିଲ୍ଟି ରାଜ୍ୟପାଳ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଇ ପାରିବେ ପିଲାମାନେ? 67ର ସି ହେଇଯିବ, 200। ସମ୍ବିଧାନର ଏଇ ଯେ 200 ଧାରା ବଳରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ଚିଠା ବା ବିଲ୍ଟିଏ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ପଠାଇ ପାରିବେ ପିଲାମାନେ। ଓକେ, ତାପରେ 68କୁ ଚାଲ, କ'ଣ ଅଛି ଦେଖିବା। 68 ଦେଖ, 68ରେ କ'ଣ ଅଛି ଆଲୋଚନା କରିବା ଯେ 68ର କ୍ୱେଶ୍ଚନଟି କ'ଣ ଅଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଏକ ରୂପ ନୁହେଁ ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଗୋଟେ ରୂପ ନୁହେଁ? 68ର କ'ଣ ହେଇଯିବ? ସି, ସାମ୍ବିଧାନିକ ସ୍ୱୀକୃତି ଆଞ୍ଚଳିକତାବାଦର ଏକ ରୂପ ନୁହେଁ ପିଲାମାନେ। ଓକେ, ତାପରେ ଯିବା ପିଲାମାନେ, ଚାଲ 69କୁ ଯିବା, କ'ଣ ଅଛି ଦେଖିବା। 69ରେ ଆସ ଆଲୋଚନା କରିବା ପିଲାମାନେ। ସମ୍ବିଧାନର ଏକାଦଶ ଓ ଦ୍ୱାଦଶ ଭାଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ ପିଲାମାନେ? ତାହେଲେ ସମ୍ବିଧାନର ଏକାଦଶ ଓ ଦ୍ୱାଦଶ ଭାଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ? 69ର ଡି ହେଇଯିବ ପିଲାମାନେ, ରାଜନୈତିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। 70 ଯିବା ପିଲାମାନେ। ଭାରତର ବିଭିନ୍ନ ରାଜ୍ୟ ପାଇଁ କେଉଁ ଆୟୋଗ କେନ୍ଦ୍ରୀୟ ସହାୟତା ବିଷୟ ସମୀକ୍ଷା କରେ ପିଲାମାନେ? ବଢ଼ିଆ କ୍ୱେଶ୍ଚନଟି ଦେଖ। ଭାରତର ବିଭିନ୍ନ ରାଜ୍ୟମାନଙ୍କ ପାଇଁ କେଉଁ ଆୟୋଗ କେନ୍ଦ୍ରୀୟ ସହାୟତା ବିଷୟ ସମୀକ୍ଷା କରେ ପିଲାମାନେ? କେଉଁ ଆୟୋଗଟା ରାଜ୍ୟର ବିଭିନ୍ନ ସମସ୍ୟା ପାଇଁ ବା ରାଜ୍ୟ ପାଇଁ ସେ ଯେ ସମୀକ୍ଷା କରିବ, ସହାୟତା ପାଇଁ, ସହାୟତା ବିଷୟରେ ସମୀକ୍ଷା କରିବ ପିଲାମାନେ? 70ର କ'ଣ ହେଇଯିବ? ଡି, ଅର୍ଥ ଆୟୋଗ କରିବ ପିଲାମାନେ। ଏଠି ପୁରା ଜାଣି ହେଉଛି, ଏଇଟା ଅର୍ଥ ଆୟୋଗ ହିଁ କରିବ, ଯେହେତୁ ସହାୟତା ମାନେ ଆର୍ଥିକ ସହାୟତା ପିଲାମାନେ। ତାପରେ ଦେଖ ପିଲାମାନେ, ଏଇଟା କ'ଣ ହେବ ଆନ୍ସର୍ ଦେଖିବା ଯେ 71ର ଦେଖିବା ପିଲାମାନେ। ଯୋଜନା ଆୟୋଗର ସଦସ୍ୟ ସଂଖ୍ୟା କେତେ ପିଲାମାନେ? ଯୋଜନା ଆୟୋଗର ସଦସ୍ୟ ସଂଖ୍ୟା କେତେ ପିଲାମାନେ? 71ର ଡି, 9। ଯୋଜନା ଆୟୋଗର ସଦସ୍ୟ ସଂଖ୍ୟା ପିଲାମାନେ 9, ମନେ ରଖିଥାଅ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘବାଦର ପରିପନ୍ଥୀ ପିଲାମାନେ? 72, 77ର କ'ଣ ହେଇଯିବ ବା 72ର ଡି ହେଇଯିବ, ଅସମାନତା ପିଲାମାନେ। ଏଇ ଯେ ଡି ଆନ୍ସରଟା ପିଲାମାନେ, ଏଠି ଭୁଲରେ ଗାର ପଡ଼ିଯାଇଛି ପିଲାମାନେ। ଏଠି ମନେ ରଖିଥାଅ, 72ର ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘବାଦର ପରିପନ୍ଥୀ ନା ଅସମାନତା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଟା। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ନୋଟ୍ କରିନେବ 72ଟା। 72ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘବାଦର ପରିପନ୍ଥୀ ନା ଅସମାନତା ପିଲାମାନେ। ଆଇଏମ୍ପି ଲେଖିଦେଲି ପିଲାମାନେ। ତାପରେ ଆସ ଆଲୋଚନା କରିବା। ତାହେଲେ ଏଟାର କ'ଣ ହେଇଯିବ ନା ଡି ଆନ୍ସର୍ ହେଇଯିବ, ଅସମାନତା ପିଲାମାନେ। ତାପରେ 73କୁ ଯିବା। ଚାଲ ମାନେ, ଚାଲ ପିଲାମାନେ, କ'ଣ ହେବ 73 ଦେଖିବା ଯେ ତାମିଲ ଆରାସୁ କାଜାଘମ, ତାମିଲ ଆରାସୁ କାଜାଘମ ବାପା କେଉଁ ରାଜ୍ୟର ଏକ ସଂଗଠନ ଯାହା ବିଚ୍ଛିନ୍ନତା ପାଇଁ 1961 ମସିହାରେ ଆନ୍ଦୋଳନ କରିଥିଲା ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍। ମାନେ 73ର ଡି ହେଇଯିବ, ମାନ୍ଦ୍ରାଜ। ତାମିଲ ଆରାସୁ କାଜାଘମ ପିଲାମାନେ। ଓକେ, ଇଏ ଏଇ ଯେ କେଉଁ ରାଜ୍ୟର ଏକ ସଂଗଠନ, ମାନେ କେଉଁ ରାଜ୍ୟର ଏକ ଏହା ଦଳ ଯାହାକି ବିଚ୍ଛିନ୍ନତା ପାଇଁ 1961ରେ ଆନ୍ଦୋଳନ କରିଥିଲା ନା ମାନ୍ଦ୍ରାଜ। 74, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ରର ନାମ କ'ଣ ପିଲାମାନେ? 74ର ଡି, ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର। ଓକେ ପିଲାମାନେ, ତାପରେ 75। ଓଡ଼ିଶାରେ ଶେଷ ଥର ପାଇଁ କେଉଁ ମସିହାରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା ପିଲାମାନେ? 75ର ସି, 1980ରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା, ମାନେ ଶେଷ ଥର ପାଇଁ। ଓଡ଼ିଶାରେ ଶେଷ ଥର ପାଇଁ କେବେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? 1980ରେ ପିଲାମାନେ। ବଢ଼ିଆ କ୍ୱେଶ୍ଚେନ୍। ତାପରେ 76କୁ ଯିବା ପିଲାମାନେ, କ'ଣ ଅଛି ଦେଖିବା। 1991 ମସିହାରେ ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା ପିଲାମାନେ? ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା 1991 ମସିହାରେ ପିଲାମାନେ? 76ର କ'ଣ ହେଇଯିବ ନା 76ର ଏ, କଟକରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା ପିଲାମାନେ। ତାପରେ 77କୁ ଯିବା। ବ୍ରିଟିଶ ଶାସନ କାଳରେ କାହା ଶାସନ ସମୟରେ 1882 ମସିହାରେ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା ପିଲାମାନେ? 77ର ସି ହେଇଯିବ, ଲର୍ଡ଼ ରିପନ୍ ପିଲାମାନେ। ତାପରେ 78କୁ ଯିବା। କେଉଁ ମସିହାରେ ଭାରତରେ ପ୍ରଥମ ଥର ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରବର୍ତ୍ତିତ ହୋଇଥିଲା ପିଲାମାନେ? 78ର ସି ହେଇଯିବ, 1952ରେ ପିଲାମାନେ। ତାପରେ ଚାଲ 79କୁ ଯିବା। ସବୁ ପିଲାମାନେ ଖାତା ପେନ୍ ଧରିକି ନୋଟ୍ କରିନେଉଥିବ ପିଲାମାନେ। କେଉଁ ମସିହାରେ ବଳବନ୍ତ ରାୟ ମେହେଟା କମିଟି ମାନେ ଗଠିତ ହୋଇଥିଲା ପିଲାମାନେ? 79ର ସି ହେଇଯିବ, 1957ରେ। ତାପରେ 80କୁ ଯିବା। 1959 ମସିହା ଅକ୍ଟୋବର 2 ତାରିଖରେ କେଉଁ ରାଜ୍ୟରେ ପ୍ରଥମ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା ପିଲାମାନେ? ଏଇଟା କ୍ଲାସରେ କହିଥିଲି ପିଲାମାନେ, ରାଜସ୍ଥାନ। ତାପରେ 81କୁ ଯିବା ପିଲାମାନେ, କ'ଣ ଅଛି ଦେଖିବା। ଆନ୍ଧ୍ରପ୍ରଦେଶରେ ପଞ୍ଚାୟତିରାଜ ପ୍ରବର୍ତ୍ତନ ପାଇଁ 1972 ମସିହାରେ କେଉଁ କମିଟି ଗଠନ କରାଯାଇଥିଲା ପିଲାମାନେ? 81ର କ'ଣ ହେଇଯିବ ନା ବି, ନରସିଂହ କମିଟି ପିଲାମାନେ। ତାପରେ 81 ପରେ 82କୁ ଆସ, କ'ଣ ଅଛି ଦେଖିବା। ପଞ୍ଚାୟତିରାଜ ପ୍ରବର୍ତ୍ତନର ଅନୁଧ୍ୟାନ ପାଇଁ ଭାରତ ସରକାର ଅଶୋକ ମେହେଟା କମିଟି କେବେ ଗଠନ କରିଥିଲେ ପିଲାମାନେ? 82ର ଡି ହେଇଯିବ, 1977 ପିଲାମାନେ। ତାପରେ 83କୁ ଯିବା। ପଞ୍ଚାୟତିରାଜର ପୁନଃ ସଂସ୍କାର ପାଇଁ କେଉଁ ବର୍ଷ ଲକ୍ଷ୍ମୀ ମାଲ ସିଙ୍ଗଲିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା ପିଲାମାନେ? 83ର ହେଇଯିବ ସି, 1986ରେ ପିଲାମାନେ। ତାପରେ 84କୁ ଚାଲ, କ'ଣ ଅଛି ଦେଖିବା। 84, କେଉଁ ମସିହା ବା କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି ପିଲାମାନେ? ବହୁତ ବଢ଼ିଆ କ୍ୱେଶ୍ଚେନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 84ର ବି, 73ତମ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା, ମାନେ କ'ଣ, ଦେଶରେ ତାକୁ ସମ୍ମାନ ମିଳିଲା, ମର୍ଯ୍ୟାଦା ମିଳିଲା ପିଲାମାନେ। ତାପରେ 85 ଯିବା ପିଲାମାନେ। 73ତମ ସମ୍ବିଧାନ ସଂଶୋଧନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଲା ନା 20 ଏପ୍ରିଲ, ଏଇ ସିଟା ଆନ୍ସର ହେଇଯିବ ତାର, 20 ଏପ୍ରିଲ 1999 ପିଲାମାନେ। କ'ଣ 20 ଏପ୍ରିଲ 1999, ସରି, 1993 ପିଲାମାନେ। 85ର କ'ଣ ହେଇଯିବ? ଏଇ ସିଟା ଆନ୍ସର ହେଇଯିବ ପିଲାମାନେ, 20 ଏପ୍ରିଲ 1993 ପିଲାମାନେ। ଓକେ, ତାପରେ 86କୁ ଚାଲ, କ'ଣ ଅଛି ଦେଖିବା। 86ରେ ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତ ସ୍ୱତନ୍ତ୍ର ସ୍ଥାନ ଲାଭ କରି 11 ଅନୁଚ୍ଛେଦ ସୃଷ୍ଟି କରିଛି ପିଲାମାନେ? 86ର ଡି ହେଇଯିବ, 243 ଖ ପିଲାମାନେ। ତାପରେ ଚାଲ ପିଲାମାନେ ଦେଖିବା 87। ସମ୍ବିଧାନର କେଉଁ ଧାରା ଅନୁସାରେ 20 ଲକ୍ଷରୁ କମ୍ ଲୋକ ସଂଖ୍ୟା ବିଶିଷ୍ଟ ରାଜ୍ୟରେ ଦ୍ୱିସ୍ତରୀୟ ପଞ୍ଚାୟତିରାଜ ପ୍ରଚଳନ କରାଯାଏ ପିଲାମାନେ? 87ର ବି ହେଇଯିବ, 243 ଖ ଓ ଗ। ମାନେ ସମ୍ବିଧାନର କେଉଁ ଧାରା ଅନୁସାରେ 20 ଲକ୍ଷରୁ କମ୍ ଲୋକ ସଂଖ୍ୟା ବିଶିଷ୍ଟ ରାଜ୍ୟରେ, ମାନେ ଯେଉଁ ରାଜ୍ୟରେ 20 ଲକ୍ଷରୁ କମ୍ ଲୋକ ଅଛନ୍ତି, ସେଠି ଦ୍ୱିସ୍ତରୀୟ ପଞ୍ଚାୟତିରାଜ ଦେଖାଯିବ, ଗୋଟେ ଉଚ୍ଚସ୍ତରୀୟ ନିଚସ୍ତରୀୟ ବାପା ଦେଖାଯିବ। ସେଇଟା 243 ଖ ଆଉ ଗରେ ବାପା ଲେଖା ହେଇଛି। ଓକେ, 88କୁ ଯିବା। ପଞ୍ଚାୟତିରାଜ ବ୍ୟବସ୍ଥାର ମୂଳ କେନ୍ଦ୍ରବିନ୍ଦୁ କ'ଣ ପିଲାମାନେ? ନା ଏ, ଗ୍ରାମ ସଭା ପିଲାମାନେ। ପଞ୍ଚାୟତିରାଜ ବ୍ୟବସ୍ଥାର ମୂଳ କେନ୍ଦ୍ରବିନ୍ଦୁ ହେଉଛି ଗ୍ରାମ ସଭା ପିଲାମାନେ। ଓକେ, ତାପରେ ଯିବା 89କୁ ଚାଲ ପିଲାମାନେ, କ'ଣ ଅଛି ଦେଖିବା। 89ରେ ଜରୁରୀ ଆବଶ୍ୟକତା ଦୃଷ୍ଟିରୁ ସରପଞ୍ଚ କିମ୍ବା ଜରୁରୀ ଆବଶ୍ୟକତା ଦୃଷ୍ଟିରୁ ସରପଞ୍ଚ କିମ୍ବା ଜିଲ୍ଲାପାଳ କେତେ ଦିନ ପୂର୍ବରୁ ଗ୍ରାମ ସଭାର ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ ପିଲାମାନେ? 89ରେ ସି ହେଇଯିବ, 15। ମାନେ ଜରୁରୀ ଆବଶ୍ୟକତା ଦୃଷ୍ଟିରୁ ସରପଞ୍ଚ କିମ୍ବା ଜିଲ୍ଲାପାଳ କେତେ ଦିନ ପୂର୍ବରୁ ଗ୍ରାମ ସଭାର ବୈଠକଟା, ସେ ଯେ ବୈଠକ ବାପା, ଗ୍ରାମ ସଭା, ପଲ୍ଲୀ ସଭା କହିଥିଲି, 15 ଦିନ ପୂର୍ବରୁ ବାପା ଡାକିପାରିବେ। ତାପରେ 90କୁ ଯିବା ପିଲାମାନେ, କ'ଣ ଅଛି? ପଲ୍ଲୀ ସଭାର ବୈଠକ କେଉଁ ମାସର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହୁଏ ପିଲାମାନେ? 90ର ବି, ଫେବୃଆରୀ ମାସର ପ୍ରଥମ ସପ୍ତାହରେ ପିଲାମାନେ। ଓକେ, ବହୁତ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। 91, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ଗ୍ରାମର ସାବାଳକ ଭୋଟରମାନଙ୍କୁ ନେଇ କ'ଣ ଗଠିତ ହୁଏ ପିଲାମାନେ? 91ର ବି, ପଲ୍ଲୀ ସଭା। ତାହେଲେ ଏଇଟା ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ଗ୍ରାମର ସାବାଳକ ଭୋଟରମାନଙ୍କୁ ନେଇ ପଲ୍ଲୀ ସଭା ଗଠିତ ହୁଏ ପିଲାମାନେ। ତାହେଲେ 91ର କ'ଣ ହେଇଯିବ? ବି ଆନ୍ସର ହେଇଯିବ ପିଲାମାନେ। ତାପରେ 92କୁ ଯିବା, ଦେଖ କ'ଣ ଅଛି। ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି ପିଲାମାନେ? ଓଡ଼ିଶାର କେତୋଟି ଗ୍ରାମ ପଞ୍ଚାୟତ ରହିଛି? 92ରେ କ'ଣ ଆନ୍ସର ହେଇଯିବ ନା ଡି, କ'ଣ? 6804ଟି। କ'ଣ, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି ନା 6804ଟି ଗ୍ରାମ ପଞ୍ଚାୟତ ରହିଛି। ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ତାପରେ 93, ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ କେତୋଟି ୱାର୍ଡ଼ ରହିବା ଉଚିତ ପିଲାମାନେ? ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ କେତୋଟି ୱାର୍ଡ଼ ରହିବା କଥା ପିଲାମାନେ? 93ରେ କ'ଣ ହେଇଯିବ ନା ସି ହେଇଯିବ ପିଲାମାନେ, 11ଟି ୱାର୍ଡ଼ ରହିବା କଥା ପିଲାମାନେ। ତାପରେ 94କୁ ଯିବା ପିଲାମାନେ। ଗ୍ରାମ ପଞ୍ଚାୟତର ୱାର୍ଡ଼ମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ମହିଳାଙ୍କ ପାଇଁ ସଂରକ୍ଷିତ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍। 94ରେ ସି, 50। ଗ୍ରାମ ପଞ୍ଚାୟତର ୱାର୍ଡ଼ମାନଙ୍କ ମଧ୍ୟରୁ ଶତକଡ଼ା 50 ଭାଗ ମହିଳାମାନଙ୍କ ପାଇଁ ସଂରକ୍ଷିତ ପିଲାମାନେ। ଓକେ ପିଲାମାନେ, 94ରେ ତାହେଲେ କ'ଣ ହେଇଗଲା? 50%। ହ୍ୟାଲୋ ପିଲାମାନେ, ତାପରେ ଦେଖ, 95 କ୍ୱେଶ୍ଚନ୍ ଯିବା ପିଲାମାନେ। କ'ଣ ଅଛି 94ରେ? ତାହେଲେ କ'ଣ ହେଇଗଲା? 50ଟି, 50 ଭାଗ ବାପା ରହିଛି। ଗ୍ରାମ ପଞ୍ଚାୟତର ୱାର୍ଡ଼ମାନଙ୍କ ମଧ୍ୟରୁ ଶତକଡ଼ା 50 ଭାଗ ମହିଳାମାନଙ୍କ ପାଇଁ ସଂରକ୍ଷିତ ପିଲାମାନେ। ତାହେଲେ ସି ହେଇଗଲା, 94ର ସି ଆନ୍ସର୍ ହେଇଗଲା ପିଲାମାନେ। ତାପରେ ଚାଲ 95ରେ କ'ଣ ଅଛି ଦେଖିବା ଆସ। ଜଣେ ୱାର୍ଡ଼ ମେମ୍ବରଙ୍କ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ ପିଲାମାନେ? ତାହେଲେ 95ରେ କ'ଣ ହେଇଯିବ ନା 95ର ସି ଆନ୍ସର୍ ହେଇଯିବ ପିଲାମାନେ, 21। ଗୋଟେ ୱାର୍ଡ଼ ମେମ୍ବର ହେବା ପାଇଁ 21 ବର୍ଷ ନିହାତି ଦରକାର ପିଲାମାନେ। ତାପରେ 96କୁ ଯିବା। ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଗୁଡ଼ିକର ୱାର୍ଡ଼ ସଂଖ୍ୟା କେତେ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଓଡ଼ିଶାରେ ଏଇ ଯେ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଗୁଡ଼ିକର ୱାର୍ଡ଼ ସଂଖ୍ୟା କେତେ ପିଲାମାନେ? ତାହେଲେ 96ରେ କ'ଣ ହେଇଯିବ? ଡି, ମାନେ 87,552 ପିଲାମାନେ। 87,552ଟି ୱାର୍ଡ଼ ସଂଖ୍ୟା ରହିଛି କେଠି ନା ଓଡ଼ିଶାର ଗ୍ରାମ ପଞ୍ଚାୟତ ଗୁଡ଼ିକରେ। ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। 97କୁ ଯିବା। ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? ଜାଣିଛ ପିଲାମାନେ, 5 ବର୍ଷ। ତାପରେ 98କୁ ଚାଲ ଯେ ଗ୍ରାମ ପଞ୍ଚାୟତର ବୈଠକ ବର୍ଷକୁ ଅନ୍ୟୁନ କେତେ ଥର ବସେ ପିଲାମାନେ? 58ର ଡି, 12 ଥର ବସିପାରିବ ପିଲାମାନେ। ଗ୍ରାମ ପଞ୍ଚାୟତର ବୈଠକ ବର୍ଷକୁ କେତେ ଥର ବସିପାରିବ ପିଲାମାନେ ନା 12 ଥର ବସିପାରିବ ପିଲାମାନେ। ତାପରେ 99କୁ ଯିବା ଚାଲ ପିଲାମାନେ। କ'ଣ ଅଛି? ଗ୍ରାମ ପଞ୍ଚାୟତ ଆଇନର କେଉଁ ଧାରା ଅନୁସାରେ ସରପଞ୍ଚଙ୍କୁ କିଛି କ୍ଷମତା ପ୍ରଦାନ କରାଯାଇଛି ପିଲାମାନେ? 99ର ଡି, 19। ତାହେଲେ ଗ୍ରାମ ପଞ୍ଚାୟତ ଆଇନର କେଉଁ ଧାରା ଅନୁସାରେ ସରପଞ୍ଚଙ୍କୁ କିଛି କ୍ଷମତା ପ୍ରଦାନ କରାଯାଇଛି? 19, 19 ଧାରା ଅନୁସାରେ। 100 ଯିବା। ଗ୍ରାମ ପଞ୍ଚାୟତ ଆଇନର କେଉଁ ଧାରା ଅନୁସାରେ ନାୟବ ସରପଞ୍ଚକୁ କିଛି କ୍ଷମତା ଦିଆଯାଇଛି ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍। 100ର ମଧ୍ୟ ଡି ଆନ୍ସର୍, 21। ତାହେଲେ 19 ଧାରାରେ ସରପଞ୍ଚକୁ କିଛି କ୍ଷମତା ଦିଆଯାଇଛି, 21 ଧାରାରେ ନାୟବ ସରପଞ୍ଚକୁ, ତାଙ୍କ ତଳେ ଯିଏ ଥିବେ ତାଙ୍କୁ କିଛି ଦିଆଯାଇଛି 21 ଧାରାରେ। ଓକେ, 101, ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦେବାର କ୍ଷମତା କାହାକୁ ଦିଆଯାଇଛି ପିଲାମାନେ? କିଏ ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦେଇପାରିବ? 101ର ଡି, ଜିଲ୍ଲାପାଳ ଚାହିଁଲେ ଭାଙ୍ଗି ଦେଇପାରିବେ ପିଲାମାନେ, କାରଣ ଏଇଟା ଜିଲ୍ଲା ବେସରେ ହୁଏ। ତାପରେ ଓଡ଼ିଶାରେ ପଞ୍ଚାୟତ ସମିତି ସଂଖ୍ୟା କେତେ ପିଲାମାନେ? 102ର ମଧ୍ୟ ଡି ଆନ୍ସର୍, 314। ଓଡ଼ିଶାରେ ପଞ୍ଚାୟତ ସମିତି ସଂଖ୍ୟା 314 ପିଲାମାନେ। ଯେତେଟି ମଣ୍ଡଳ ଥିବ ସେତିଟି ପଞ୍ଚାୟତ ସମିତି ରହିବ, କାରଣ ପଞ୍ଚାୟତ ସମିତିଟା ମଣ୍ଡଳ ଅଧୀନରେ କାମ କରେ, ମାନେ ବ୍ଲକ ଅଧୀନରେ କାମ କରେ। 314ଟି ବ୍ଲକ ବି ବାପା ମଣ୍ଡଳ, ତେଣୁ ପଞ୍ଚାୟତ ସମିତି ବି 314 ପିଲାମାନେ। ଓକେ, 102 ପରେ ଚାଲ 103କୁ ଯିବା ପିଲାମାନେ। କ'ଣ ଅଛି ଦେଖିବା। କେହି ପିଲାମାନେ ବ୍ୟସ୍ତ ହେବାର ନାହିଁ, ଟିକେ ଲଙ୍ଗ କ୍ୱେଶ୍ଚନ୍ ସବୁ, ମାନେ 247। ଛାନିଆ ହୁଅନି, ଧୀରେ ଧୀରେ ପାଠ ସବୁ ନୋଟ୍ କରିନିଅ, ବ୍ୟସ୍ତ ହେବାର ନାହିଁ ପିଲାମାନେ। 103, ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ପିଲାମାନେ? 103ର ଆନ୍ସର୍ କ'ଣ ହେଇଯିବ ନା ସି, ଅଧ୍ୟକ୍ଷ ପିଲାମାନେ। ତାପରେ 104କୁ ଯିବା ପିଲାମାନେ। ପଞ୍ଚାୟତ ସମିତିରେ କିଏ ସମ୍ପାଦକ ଦାୟିତ୍ୱ ତୁଲାଇଥାନ୍ତି ପିଲାମାନେ? ନା ବିଡ଼ିଓ ପିଲାମାନେ, ଏ ହେଇଯିବ। 105କୁ ଯିବା ପିଲାମାନେ। 105ରେ କ'ଣ ଅଛି ଦେଖିବା ଯେ 105ରେ କ'ଣ ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ଆୟର ଉତ୍ସ ନୁହେଁ ପିଲାମାନେ? 105ର ଡି, ବୃତ୍ତିକରଟା ତାଙ୍କ ଆୟର ଉତ୍ସ ନୁହେଁ ପିଲାମାନେ। 106 ଯିବା। ତାପରେ ଦେଖ, ନାୟବ ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ସରପଞ୍ଚ ଯେତିକି, ନାୟବ ସରପଞ୍ଚର ବି ସେତିକି ପିଲାମାନେ। ତାପରେ ଚାଲ 7କୁ ଯିବା। କ'ଣ ଅଛି ପିଲାମାନେ? ଟିକେ ସ୍ପିଡିଲି କରିବା ପିଲାମାନେ। ଦେଖ ଯେ ଓଡ଼ିଶା ପଞ୍ଚାୟତ ସମିତିର କେଉଁ ଧାରାରେ ଅଧ୍ୟକ୍ଷଙ୍କ କ୍ଷମତା ଗୁଡ଼ିକ ଲିପିବଦ୍ଧ ହୋଇଛି ପିଲାମାନେ? 107ର ଡି, ଧାରା 20 କରେ ପିଲାମାନେ। ତାପରେ 108, କେଉଁ ମସିହାରେ ଜିଲ୍ଲା ପରିଷଦକୁ ଉଠାଇ ଦେଲେ ଜିଲ୍ଲା ଉପଦେଷ୍ଟା ପରିଷଦ ଗଠନ କରାଗଲା ପିଲାମାନେ? 108ର ମଧ୍ୟ ଡି, 1968 ପିଲାମାନେ। ତାପରେ 109କୁ ଯିବା। କେଉଁ ବର୍ଷ ଓଡ଼ିଶାରେ ଜିଲ୍ଲା ସଂଖ୍ୟା 13ରୁ 30କୁ ବୃଦ୍ଧି କରାଯାଇଥିଲା ପିଲାମାନେ? 109ର ଡି, 1993। 1993ରେ ପିଲାମାନେ ଓଡ଼ିଶାରେ ଜିଲ୍ଲା ସଂଖ୍ୟା 30, ମାନେ 13ରୁ 30କୁ ବୃଦ୍ଧି ପାଇଥିଲା ପିଲାମାନେ। ତାପରେ 110କୁ ଯିବା। ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ କିଏ ପିଲାମାନେ? ନା ସି, ଅଧ୍ୟକ୍ଷ। ଏଇ ସିଟା ଆନ୍ସର୍ ହେବ ପିଲାମାନେ। କ'ଣ ସି? ଯେ ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ କିଏ ନା ଅଧ୍ୟକ୍ଷ ପିଲାମାନେ। ଓକେ, ତାପରେ ତାପରେ ଚାଲ ପିଲାମାନେ, 111କୁ ଯିବା। କ'ଣ ଅଛି ଆଲୋଚନା କରିବା। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମାସିକ ଦରମା କେତେ ଟଙ୍କା ପିଲାମାନେ? 111ର କ'ଣ ହେଇଯିବ ନା ବି, 6000 ଟଙ୍କା ପିଲାମାନେ। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମାସିକ ଦରମା 6000 ଟଙ୍କା ପିଲାମାନେ। ତାପରେ 112, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତିରାଜ ବ୍ୟବସ୍ଥାର ଏକ ସମସ୍ୟା ନୁହେଁ ପିଲାମାନେ? 112ର ସି, ଆର୍ଥିକ ପ୍ରାଚୁର୍ଯ୍ୟ ପିଲାମାନେ। ଆଉ ସବୁକା ସମସ୍ୟା ପିଲାମାନେ ତାଙ୍କର। ତାପରେ 13 ନମ୍ବର କ୍ୱେଶ୍ଚନକୁ ଚାଲ ପିଲାମାନେ, କ'ଣ ଅଛି ଦେଖିବା। କେଉଁ କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା ପିଲାମାନେ? ବଢ଼ିଆ କ୍ୱେଶ୍ଚନ। 113ର କ'ଣ ହେଇଯିବ? ସି ହେଇଯିବ ପିଲାମାନେ। 113ର ସି, 74ତମ ସମ୍ବିଧାନ ସଂଶୋଧନ ବଳରେ। ଓକେ, ତାପରେ 114କୁ ଚାଲ। କେଉଁ ମସିହାରେ ବ୍ରହ୍ମପୁର ସହର ଏକ ପୌର ନିଗମର ମାନ୍ୟତା ଲାଭ କଲା ପିଲାମାନେ? ନା 2009ରେ ପିଲାମାନେ। ବ୍ରହ୍ମପୁରଟାକୁ ଗୋଟେ ପୌର ନିଗମ ମାନେ ସହରାଞ୍ଚଳର ମାନ୍ୟତା ମିଳିଲା 2009ରେ ପିଲାମାନେ। ଓକେ, ତାପରେ 115, ଓଡ଼ିଶାରେ କେତୋଟି ପୌର ନିଗମ କାର୍ଯ୍ୟ କରୁଛି ପିଲାମାନେ? ପାଞ୍ଚଟି ପୌର ନିଗମ କାର୍ଯ୍ୟ କରୁଛି ପିଲାମାନେ। ତାପରେ 116କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ ପୌର ନିଗମ ନାହିଁ ପିଲାମାନେ? ମାନେ କେଉଁ ସହରରେ ପୌର ନିଗମ ନାହିଁ ପିଲାମାନେ? ବଲାଙ୍ଗୀରରେ ନାହିଁ। ଭୁବନେଶ୍ୱର, କଟକ, ସମ୍ବଲପୁରରେ ରହିଛି ପିଲାମାନେ। ପାଞ୍ଚଟା ପଢ଼େଇଥିଲି ବାବା କ୍ଲାସରେ। ବଲାଙ୍ଗୀରରେ କିନ୍ତୁ ନାହିଁ। ତାପରେ 117କୁ ଯିବା ପିଲାମାନେ, ଆସ। 117ରେ କ'ଣ ଅଛି ଦେଖିବା। ପୌର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ ପିଲାମାନେ? ନା ମେୟର କୁହାଯାଏ। ମନେ ରଖିଥାଅ, ପରୀକ୍ଷାରେ ପଡ଼ିବ ଏଇ କ୍ୱେଶ୍ଚନ ଗା। 118, ଓଡ଼ିଶାରେ କେତୋଟି ପୌର ପରିଷଦ କାର୍ଯ୍ୟ କରୁଛି ପିଲାମାନେ? 47ଟି କାର୍ଯ୍ୟ କରୁଛି ପିଲାମାନେ। 119 ଯିବା। ଓଡ଼ିଶାରେ କେତୋଟି ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟ କରୁଛି ପିଲାମାନେ? ନା 56ଟି କାର୍ଯ୍ୟ କରୁଛି ପିଲାମାନେ। 120, ପଞ୍ଚାୟତିରାଜ ବ୍ୟବସ୍ଥା କେତେ ସ୍ତରୀୟ ଅଟେ ପିଲାମାନେ? ତ୍ରିସ୍ତରୀୟ ବା ତିନି ସ୍ତରୀୟ ଅଟେ ପିଲାମାନେ। ତାପରେ 121କୁ ଚାଲ, କ'ଣ ଅଛି ଦେଖିବା। ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ ପିଲାମାନେ? 121ର ତାହେଲେ କ'ଣ ହେଇଯିବ ଆନ୍ସାର? ନା ସି ହେଇଯିବ, କମିଶନର। କ'ଣ କୁହାଯାଏ? କମିଶନର। ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କମିଶନର କୁହାଯାଏ ପିଲାମାନେ। 122 ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମର ଏକ ଆୟ ପନ୍ଥା ନୁହେଁ ପିଲାମାନେ? 122ର କ'ଣ ହେଇଯିବ? ଡି ହେଇଯିବ, ଅକ୍ଟ୍ରାଇ। ଅକ୍ଟ୍ରାଇଟା ତାଙ୍କର ନିଗମର ଏକ ଆୟ ପନ୍ଥା ନୁହେଁ। ସମ୍ପତ୍ତି କର, ଜଳ କର, ଯାନବାହନ କର, କିନ୍ତୁ ଅକ୍ଟ୍ରାଇଟା ହେଇପାରିବ ନାହିଁ ପିଲାମାନେ। 123, ଭାରତରେ ପ୍ରଣୀତ କେଉଁ ଆଇନ ଏକ ସଂଘୀୟ ବ୍ୟବସ୍ଥା କଥା ଉଲ୍ଲେଖ କରିଥିଲା ପିଲାମାନେ? 123ର ହେଇଯିବ କ'ଣ ପିଲାମାନେ? ନା ସି ଆନ୍ସରଟା ହେବ ପିଲାମାନେ। 123ର କ'ଣ ହେଇଯିବ? ଏଇ ସି, ଭାରତ ଶାସନ ଆଇନ 1935 ପିଲାମାନେ। କ'ଣ? ଭାରତ ଶାସନ ଆଇନ 1935, ଏଇଟା ଆନ୍ସର ହେଇଯିବ ପିଲାମାନେ। ଓକେ, ତାପରେ ଯିବା, ଚାଲ 124କୁ ଯିବା। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ବିଷୟରେ ଉଲ୍ଲେଖ କରାଯାଇଛି ପିଲାମାନେ? ବହୁତ ବଢ଼ିଆ କ୍ୱେଶ୍ଚନ ଏଟା। ସପ୍ତମ ଅନୁସୂଚୀରେ ପିଲା, ନିହାତି ପଢ଼ିବା ଯୋଗ୍ୟ କ୍ୱେଶ୍ଚନ ପିଲାମାନେ। ତାପରେ ଆସ 125, ଆକାଶବାଣୀ ବିଷୟ କେଉଁ ତାଲିକାରେ ସ୍ଥାନ ପାଇଛି ପିଲାମାନେ? ଆକାଶବାଣୀଟା 125ର ଏଇଟା କେନ୍ଦ୍ର ଅଧୀନରେ ପିଲାମାନେ, କାରଣ ସିଏ ତା ଉପରେ କର ଧାର୍ଯ୍ୟ କରିକି ଆଦାୟ କରେ ପିଲାମାନେ। 126, ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ ସମଗ୍ର ଦେଶ ବା କୌଣସି ଅଞ୍ଚଳ ପାଇଁ ଆନ୍ତର୍ଜାତିକ ଚୁକ୍ତି ସମ୍ପାଦନ କରିପାରିବେ ପିଲାମାନେ? ତାହେଲେ 124 ମାନେ 26ର କ'ଣ ହେଇଯିବ? ଡି ଆନ୍ସର, ଧାରା 252। ଧାରା 252 ଅନୁସାରେ ସଂସଦ ମାନେ କେନ୍ଦ୍ର ଚାହିଁଲେ ସମଗ୍ର ଦେଶ ବା କୌଣସି ଅଞ୍ଚଳ ପାଇଁ ଆନ୍ତର୍ଜାତିକ ଚୁକ୍ତିକୁ ସେ ସମ୍ପାଦନ କରିପାରିବ, ମାନେ ଦେଶ ଦେଶ ମଧ୍ୟରେ ଚୁକ୍ତିକୁ ସମ୍ପାଦନ କରିପାରିବ ପିଲାମାନେ, ଧାରା 252ରେ। ଓକେ ପିଲାମାନେ, ତାପରେ 227କୁ ଆସ ପିଲାମାନେ, କ'ଣ ଅଛି ଦେଖିବା। 1960 ମସିହାରେ ରାଷ୍ଟ୍ରପତି ରାଜ୍ୟ ଦ୍ୱାରା ପ୍ରେରିତ କେଉଁ ଆଇନକୁ ଆଗ୍ରାହ୍ୟ କରିଦେଇଥିଲେ ପିଲାମାନେ? ଆଗ୍ରାହ୍ୟ କରିଦେଇଥିଲେ। 1960 ମସିହାରେ ରାଷ୍ଟ୍ରପତି ରାଜ୍ୟ ଦ୍ୱାରା ପ୍ରେରିତ କେଉଁ ଆଇନକୁ ଆଗ୍ରାହ୍ୟ କରିଦେଇଥିଲେ, ମାନେ ଲାଗୁ କରାଇ ଦେଇଥିଲେ ପିଲାମାନେ? 127ର ସି ହେଇଯିବ ପିଲାମାନେ, ମଧ୍ୟପ୍ରଦେଶ ପଞ୍ଚାୟତ ବିଧାୟକ। ମାନେ ମଧ୍ୟପ୍ରଦେଶ ରାଜ୍ୟଟା ଯେଉଁ ପ୍ରସ୍ତାବଟା ଦେଇଥିଲା, ତାକୁ ରାଷ୍ଟ୍ରପତି ଗ୍ରହଣ କରିନେଇଥିଲେ। 128 ଯିବା। 251 ଧାରା ଅନୁସାରେ କେଉଁ ରାଜ୍ୟ ଆଇନ ମଧ୍ୟରେ ବିବାଦ ଉପଜିଲେ କାହାର ଆଇନ ବଳବତ୍ତରେ ରହେ ପିଲାମାନେ? ନା ବି ହେବ, କେନ୍ଦ୍ର ନା ଆଉ। କେନ୍ଦ୍ର ରାଜ୍ୟ ଆଇନ ଯଦି ବିବାଦ ଉପଜିଲା, ତାହେଲେ ସେଠି କେନ୍ଦ୍ର ଆଇନଟା ବଳବତ୍ତରେ ରହିବ, ମାନେ କେନ୍ଦ୍ର ହିସାବରେ କାମ ଚାଲିବ ପିଲାମାନେ। ତାପରେ ଚାଲ 129କୁ ଯିବା, କ'ଣ ଅଛି ଦେଖିବା। ସମ୍ବିଧାନର କେଉଁ ଧାରା ଅନୁସାରେ ପ୍ରଶାସନିକ ସ୍ତରରେ କେନ୍ଦ୍ର ରାଜ୍ୟ ସହଯୋଗ ବ୍ୟବସ୍ଥା ରଖାଯାଇଛି ପିଲାମାନେ? 129ର ଡି, ଧାରା 258 ଓ ଧାରା 258 କ ପିଲାମାନେ। ଓକେ, 130, କେଉଁ ପାଣ୍ଠିର ସିକ୍ୟୁରିଟି ଉପରେ କେନ୍ଦ୍ର ସରକାର ଦେଶ ଓ ଦେଶ ବାହାରୁ ଋଣ ଉଠାଇ ପାରିବେ ପିଲାମାନେ? 130ର ସି। ଭାରତର ସଞ୍ଚିତ ପାଣ୍ଠି ଗୋଟେ ରହିଛି, ସେଇଠି ଚାହିଁଲେ କେନ୍ଦ୍ର ସରକାର ଦେଶ ଓ ଦେଶ ବାହାରୁ ଋଣ ଉଠେଇ ପାରିବେ ପିଲାମାନେ, ଭାରତର ସଞ୍ଚିତ ପାଣ୍ଠିରୁ ପିଲାମାନେ। ଓକେ, 130 ପରେ ଚାଲ 131କୁ ଯିବା। କ'ଣ ଅଛି ଦେଖିବା 131ରେ ଯେ ଭାରତରେ ନୀତି ଆୟୋଗ କେଉଁ ବର୍ଷ ଗଠିତ ହେଲା ପିଲାମାନେ? ନା, 2016ରେ ନୀତି ଆୟୋଗ। କାରଣ ତା ଆଗରୁ କ'ଣ ଥିଲା? ସେଟା ଯୋଜନା ଆୟୋଗ ଥିଲା, ତାକୁ ନୀତି ଆୟୋଗ କରିଦିଆଗଲା ପିଲାମାନେ। ଓକେ, ତାପରେ 132 ଯିବା। ଭାରତରେ କିଭଳି ସଂଘୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି ପିଲାମାନେ? ନା, ଡି, ସବୁ ଏ ସମସ୍ତ, ଅଂଶ ଗ୍ରହଣମୂଳକ ସଂଘୀୟ ବ୍ୟବସ୍ଥା, ସହଯୋଗମୂଳକ ସଂଘୀୟ ବ୍ୟବସ୍ଥା, କେନ୍ଦ୍ର ପ୍ରସାର, ଏ ତିନିଟା ଯାକ ଏଇଭଳିଆ ବାପା କାର୍ଯ୍ୟ କରୁଛି। ତେଣୁ ଏଟାର ଡି ହେବ। 133କୁ ଯିବା ପିଲାମାନେ। ଭାଟ୍, ଭିଏଟି, ଭାଟ୍ ବଦଳରେ ଭାରତରେ କି ବ୍ୟବସ୍ଥାର ପ୍ରଚଳନ ହୋଇଛି ପିଲାମାନେ? ତାହେଲେ 133ର କ'ଣ ହେଇଯିବ? ସି, ଜିଏସ୍ଟି। ଭାଟ୍କୁ ଏବେ ଜିଏସ୍ଟି କୁହାଯାଉଛି ନରେନ୍ଦ୍ର ମୋଦିଙ୍କ ସରକାରରେ। ତାପରେ ଭାଟ୍କୁ ତାହେଲେ ଜିଏସ୍ଟି। ଓକେ ପିଲାମାନେ, 134କୁ ଯିବା ପିଲାମାନେ। ଦେଖ, ପଲ୍ଲୀସଭାର ବୈଠକରେ କେତେ ଦିନ ଆଗରୁ ସରପଞ୍ଚ ପଲ୍ଲୀବାସୀକୁ ଜଣେଇବେ ପିଲାମାନେ? ଏଇ ଟିକେ ଆଗରୁ ଆମେ ଆଲୋଚନା କଲେ ପିଲାମାନେ, 15 ଦିନ ପୂର୍ବରୁ। ତାପରେ 135, 1991 ମସିହାର ଜିଲ୍ଲା ପରିଷଦ ଆଇନ ଅନୁସାରେ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ପିଲାମାନେ? 135, ମାନେ 135ର ସି ହେଇଯିବ, ଜିଲ୍ଲାପାଳ ପିଲାମାନେ। ମନେ ରଖିଥା, ଜିଲ୍ଲା ପରିଷଦ ଆଇନର ମନେ ରଖିଥାଉ, ଜିଲ୍ଲାପାଳ ହେଉଛନ୍ତି ଅଧିକାରୀ ପିଲା, ନିର୍ବାହୀ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ। ଓକେ, 136କୁ ଯିବା ପିଲାମାନେ। ଦେଖ, ମହାନଗର ନିଗମରେ ଅନ୍ୟୁନ କେତେ ଲୋକ ବାସ କରୁଥିବା ଆବଶ୍ୟକ? ମହାନଗର ନିଗମରେ, ଯେଟାକୁ ମହାନଗର ନିଗମ କୁହାଯିବ, ସେଠି କେତେ ଲୋକ ବସବାସ କରୁଥିବା ଦରକାର? 136ର ବି ହେଇଯିବ, 3 ଲକ୍ଷ ଲୋକ ଯେଠି ବସବାସ କରୁଥିବେ ଯେଉଁ ଅଞ୍ଚଳରେ, ତାକୁ ମହାନଗର ନିଗମ ବୋଲି କୁହାଯାଏ ପିଲାମାନେ। ତାପରେ 137କୁ ଚାଲ ପିଲାମାନେ, କ'ଣ ଅଛି ଦେଖିବା। ଭାରତୀୟ ରାଷ୍ଟ୍ର ସଂଘରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ପିଲାମାନେ? 137ର ଡି, 29 ଓ 7 ପିଲାମାନେ। 29ଟି ରାଜ୍ୟ ଓ ସାତଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ପିଲାମାନେ। ତାପରେ 138କୁ ଚାଲ। ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀରେ ତିନି ଗୋଟି ତାଲିକା ବିଷୟରେ ଉଲ୍ଲେଖ କରାଯାଇଛି ପିଲାମାନେ? ବାରମ୍ବାର ଆଲୋଚନା କରିଦିଆଗଲାଣି ଏଟା। 138ର କ'ଣ ହେଇଯିବ? ଏ, ସପ୍ତମ ଅନୁସୂଚୀରେ ପିଲାମାନେ। 139କୁ ଚାଲ। ସଂଘୀୟ ରାଷ୍ଟ୍ରରେ କ୍ଷମତାର କ'ଣ ଦେଖାଯାଏ ପିଲାମାନେ? ନା, ବିକେନ୍ଦ୍ରୀକରଣ ଦେଖାଯାଏ। ଏଟା ବି ହେଇଯିବ ଆନ୍ସର୍ ପିଲାମାନେ। ଓକେ, ସଂଘୀୟ ରାଷ୍ଟ୍ରରେ କ୍ଷମତା ବିକେନ୍ଦ୍ରୀକରଣ ମାନେ କ୍ଷମତା ଜଣଙ୍କ ହାତରେ ପିଲାମାନେ ନ୍ୟସ୍ତ ରୁହେ ନାହିଁ। ଭାରତ ଯେମିତି ଏକ ସଂଘୀୟ ରାଷ୍ଟ୍ର, ଏଠି କ୍ଷମତା ପିଲାମାନେ ଜଣଙ୍କ ହାତରେ ନ୍ୟସ୍ତ ନାହିଁ, କ୍ଷମତା ସମସ୍ତଙ୍କୁ ବାଣ୍ଟି ଦିଆଯାଇଛି। ସେଇଟାକୁ ବିକେନ୍ଦ୍ରୀକରଣ ବୋଲି କୁହାଯାଏ ପିଲାମାନେ। ତାପରେ 140କୁ ଯିବା ପିଲାମାନେ। ଆସ ଦେଖ କ'ଣ ଅଛି 140ରେ ଯେ ରାଷ୍ଟ୍ର ସଂଘବାଦ ଅର୍ଥ ସମ୍ବିଧାନ ଦ୍ୱାରା ସୃଷ୍ଟ ଓ ନିୟନ୍ତ୍ରିତ ସହଯୋଗୀ ସଂସ୍ଥାମାନଙ୍କ ମଧ୍ୟରେ ରାଷ୍ଟ୍ରର କ୍ଷମତା ବଣ୍ଟନ କରିବା। ଏହା କିଏ କହିଥିଲେ ପିଲାମାନେ? ଏଇ କଥାଟା, ଏଇ ସଂଜ୍ଞାଟା କିଏ କହିଥିଲେ? ନା, ଏ ଭି ଡାଇସି ପିଲାମାନେ କହିଥିଲେ। 140ର ସି ହେଇଯିବ। 141 ଯିବା ପିଲାମାନେ, କ'ଣ ହେଇଛି ଦେଖିବା। ଭାରତ କି ପ୍ରକାର ରାଷ୍ଟ୍ର ସଂଘ ପିଲାମାନେ? ଏଟା କେନ୍ଦ୍ର ପ୍ରସାରୀ। ଏ କ୍ୱେଶ୍ଚନ୍ ନିହାତି ପଡ଼ିବା ଯୋଗ୍ୟ କ୍ୱେଶ୍ଚନ୍ ପିଲାମାନେ। ତାପରେ 142 ଯିବା ଯେ କେଉଁ ପ୍ରକାର ରାଷ୍ଟ୍ରର ପ୍ରଥମ ଲକ୍ଷଣ ବା ବୈଶିଷ୍ଟ୍ୟ ହେଲା ଏକ ଲିଖିତ ତଥା ଅନମନୀୟ ସମ୍ବିଧାନ? ଏଟା ହେଉଛି ଏ, ସଂଘୀୟ ରାଷ୍ଟ୍ରର ହେଉଛି ଏଟା ଲକ୍ଷଣ ଯେ ଏହା ଲିଖିତ ତଥା ଅନମନୀୟ, ମାନେ ପରିବର୍ତ୍ତନ ହେଇପାରିବ ନାହିଁ ପିଲାମାନେ। 142ର ତାହେଲେ ଏ ହେଇଗଲା। ତାପରେ ଚାଲ ପିଲାମାନେ, 143କୁ ଯିବା। କ'ଣ ଅଛି ଦେଖିବା। ଦେଖ, ସଂଘୀୟ ରାଷ୍ଟ୍ରରେ କେଉଁ ସରକାର ସାରା ରାଷ୍ଟ୍ରକୁ ଶାସନ କରେ ପିଲାମାନେ? ନା, କେନ୍ଦ୍ର। ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ସାରା ରାଷ୍ଟ୍ରକୁ ଶାସନ କରେ। 144କୁ ଯିବା ପିଲାମାନେ, କ'ଣ ଅଛି ଦେଖିବା। ଭାରତୀୟ ସମ୍ବିଧାନର କେଉଁ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବ୍ୟବସ୍ଥାପିକା ଓ ପ୍ରଶାସନିକ ସମ୍ପର୍କ ବିଷୟରେ ଉଲ୍ଲେଖ କରାଯାଇଛି ପିଲାମାନେ? ନା, 11 ଅଧ୍ୟାୟରେ ପିଲାମାନେ। ତାପରେ 12ରେ ବାପା ଆର୍ଥିକଟା କରାହେଇଛି ପିଲାମାନେ। ତାପରେ ଯିବା 145କୁ। ଭାରତୀୟ ସମ୍ବିଧାନର କେଉଁ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ ପିଲାମାନେ? ଏଟା 12 ହେବ ଅବଭିୟସଲି, ଏବେ କହିଦେଲି। ଡି ହେଇଯିବ। ଆର ଏନ୍ସିଆରଟି କ'ଣ ହେଇଯିବ ପିଲାମାନେ? ନା, ଆର ଆନ୍ସର୍ଟି ଡି ହେବ ପିଲାମାନେ। ଟିକେ ଖାଲି ଟିକ୍ ମାରିଦିଏ ପିଲାମାନେ। ତାପରେ 46କୁ ଯିବା ପିଲାମାନେ। ଦେଖ, 46ରେ କ'ଣ ଅଛି ଦେଖିବା। ଭାରତୀୟ ସମ୍ବିଧାନର 12 ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କେଉଁ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି ପିଲାମାନେ? 146ର ଆର୍ଥିକ ପରା ଏବେ କହିଲି। 12ରେ ଆର୍ଥିକ ଆଉ 11ରେ ବାପା ପ୍ରଶାସନିକ ଆଉ ବ୍ୟବସ୍ଥାପକ ପିଲାମାନେ। ଓକେ, ତାହେଲେ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ କ୍ଷେତ୍ରରେ ବିବାଦ ଉପୁଜିଲେ କେଉଁ ଆଇନ ବଳବତ୍ତର ରହିବ ପିଲାମାନେ? 147ର ଏ, କେନ୍ଦ୍ର ଆଇନଟା ବଳବତ୍ତର ରହିବ ପିଲାମାନେ। ଓକେ, ତାପରେ ଆସ, 147 ପରେ ଯିବା। 148ରେ କ'ଣ ଅଛି ଦେଖିବା। ଦେଖ ପିଲାମାନେ, 148ରେ କ'ଣ ଅଛି ଯେ ଓଜନ ଓ ମାପ ବିଷୟଟିକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି ପିଲାମାନେ? ନା ବି, କେନ୍ଦ୍ର ତାଲିକାରେ। ଓଜନ ଆଉ ମାପଟା କେନ୍ଦ୍ର ତାଲିକାରେ। ପରିବାର ନିୟନ୍ତ୍ରଣ ବିଷୟରେ କେଉଁ ତାଲିକାରେ ସ୍ଥାନ ପାଇଛି ପିଲାମାନେ? ନା ଏହାର ସି ହେଇଯିବ, ଯୁଗ୍ମ। ପରିବାର ନିୟନ୍ତ୍ରଣଟା ଯୁଗ୍ମ ପିଲାମାନେ। 150 ଯିବା। ଜନସ୍ୱାସ୍ଥ୍ୟ ବିଷୟ କେଉଁ ତାଲିକାରେ ସ୍ଥାନ ପାଇଛି ପିଲାମାନେ? ନା ଏଟା ହେଉଛି ରାଜ୍ୟ, ଜନସ୍ୱାସ୍ଥ୍ୟଟା ହେଉଛି ରାଜ୍ୟରେ। ତାପରେ 151 ଯିବା। କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ କାହାର ଆଇନ ପ୍ରଣୟନ କରିବାର ଏକଚାଟିଆ କ୍ଷମତା ରହିଛି ପିଲାମାନେ? ତାହେଲେ 151 କ'ଣ ହେଇଯିବ? ବି, ସଂସଦର ଏକଚାଟିଆ କ୍ଷମତା ରହିଛି ପିଲାମାନେ। ତାପରେ 152କୁ ଚାଲ ପିଲାମାନେ, ଶୀଘ୍ର ଶୀଘ୍ର ଚାଲ, 152 ଚାଲ। ଅବଶିଷ୍ଟ ତାଲିକା ଅନ୍ତର୍ଗତ ସମସ୍ତ ବିଷୟ ଉପରେ କେବଳ କିଏ ଆଇନ ପ୍ରଣୟନ କରିପାରିବ ପିଲାମାନେ? ନା ଏ, ସଂସଦ ଆଇନ ପ୍ରଣୟନ କରିପାରିବ। 153କୁ ଯିବା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାରେ 2/3 ସଦସ୍ୟଙ୍କ ସମର୍ଥନରେ ଗୃହୀତ ପ୍ରସ୍ତାବ କ୍ରମେ କ୍ରମେ ସଂସଦ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବେ? 153 ସି, ଧାରା 249। ଧାରା 249 ବଳରେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାରେ 2/3 ସଦସ୍ୟଙ୍କ ସମର୍ଥନରେ ଗୃହୀତ ପ୍ରସ୍ତାବ କ୍ରମେ ସଂସଦ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବ ପିଲାମାନେ? 153 ସି। 154, ଜରୁରୀ ପରିସ୍ଥିତି ସମୟରେ ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବେ ପିଲାମାନେ? 154 କ'ଣ ହେଇଯିବ? ନା ଡି, ଧାରା 250 ପିଲାମାନେ। ଓକେ, ନୋଟ୍ କରିନେଉଥିବ, ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ତାପରେ 155କୁ ଚାଲ ପିଲାମାନେ, କ'ଣ ଅଛି ଦେଖିବା। ସମ୍ବିଧାନର କେଉଁ ଧାରା ଅନୁସାରେ ଯଦି ଦୁଇ ବା ତତୋଧିକ ରାଜ୍ୟ ମିଶି କୌଣସି ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରନ୍ତୁ ବୋଲି ଅନୁରୋଧ କରନ୍ତି, ତାହେଲେ ସଂସଦ ସେଇ ବିଷୟରେ ଆଇନ ପ୍ରଣୟନ କରିପାରିବେ ପିଲାମାନେ? 155 କ'ଣ ହେଇଯିବ? ନା ଏ ହେଇଯିବ ପିଲାମାନେ, ଧାରା 252ରେ ପିଲାମାନେ। ତାପରେ 56କୁ ଯିବା। 156, ସମ୍ବିଧାନର 253 ଧାରା ଅନୁସାରେ ରାଷ୍ଟ୍ର କେଉଁଥିରେ ସ୍ୱାକ୍ଷର କରିବା ପାଇଁ ଆଇନର ଆବଶ୍ୟକତା ଥିଲେ ସଂସଦ ଆଇନ ପ୍ରଣୟନ କରିପାରିବେ ପିଲାମାନେ? 156 ବି, ଏଇଟା ଚୁକ୍ତିପତ୍ରର ପିଲାମାନେ। ଓକେ, ତାପରେ 157କୁ ଚାଲ ପିଲାମାନେ, କ'ଣ ଅଛି ଦେଖିବା। ଦେଖ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ବିଧାନସଭା ଗୃହୀତ ଯେକୌଣସି ବିଲ୍କୁ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଇ ପାରିବେ ପିଲାମାନେ? 157 ସି ହେଇଯିବ, ଧାରା 200। ଧାରା 200 ବଳରେ ଛୁଆ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଯାଇପାରିବ ଗୋଟେ ବିଲ୍କୁ। ରାଜ୍ୟ ବିଧାନସଭା ଦ୍ୱାରା କୌଣସି ବିଲ୍କୁ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଯାଇପାରିବ। 158 ଯିବା। ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଉପରେ ନିୟନ୍ତ୍ରଣ ଜାରି କରିପାରିବେ ପିଲାମାନେ? ନା ଧାରା 256ରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଉପରେ କ'ଣ କରିପାରିବେ? ନା ଅଧିକାର ବା ନିୟନ୍ତ୍ରଣ ଜାରି କରିପାରିବେ ପିଲାମାନେ। 159କୁ ଚାଲ। ସମ୍ବିଧାନର କେଉଁ ଧାରା ଅନୁସାରେ ଜାତୀୟ ନିରାପତ୍ତା ଦୃଷ୍ଟିରୁ ତାଲିକା ବହିର୍ଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ? ମାନେ ସମ୍ବିଧାନର କେଉଁ ଧାରା ବଳରେ ବା କେଉଁ ଧାରା ଅନୁସାରେ ଜାତୀୟ ନିରାପତ୍ତା ଦୃଷ୍ଟିରୁ ତାଲିକା ବହିର୍ଭୁକ୍ତ ବିଷୟରେ ବି ସଂସଦ ଚାହିଁଲେ ଆଇନ ପ୍ରଣୟନ କରିପାରିବ? ଏଠି କ୍ୱେଶ୍ଚନରେ ଟିକେ ସଂସଦଟା ପିଲାମାନେ ଛାଡ଼ି ଯାଇଛି, ମୁଁ କହିଦେଲି ପିଲାମାନେ, ନୋଟ୍ କରିନେବ। 159ର ଏ, ଧାରା 248 ବଳରେ ସଂସଦ ଚାହିଁଲେ ଜାତୀୟ ନିରାପତ୍ତା ଦୃଷ୍ଟିରୁ ତାଲିକା ବହିର୍ଭୁକ୍ତ ଯେକୌଣସି ବିଷୟ ଉପରେ ସେ ଆଇନ ଜାରି କରିପାରିବେ ପିଲାମାନେ। ଓକେ, ଏଟା ସଂସଦ ଏଇଠି ଛାଡ଼ି ଯାଇଛି ପିଲାମାନେ। ତାପରେ 160କୁ ଚାଲ ପିଲାମାନେ, କ'ଣ ଅଛି ଦେଖିବା। 160ର ଯେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ବିବାଦ ଏଡ଼ାଇବା ପାଇଁ କେନ୍ଦ୍ର ସରକାର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ ପିଲାମାନେ? 160 ରହୁଛି ସି, ଧାରା 257। ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ପଢ଼ିବା ଯୋଗ୍ୟ କ୍ୱେଶ୍ଚନ୍। 161, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟପାଳ କେନ୍ଦ୍ରର ଅନୁମତି ସହ ଅନ୍ତରାଜ୍ୟ ବିକ୍ରି କର ନିମିତ୍ତ, ବିକ୍ରି କର ମାନେ ବୁଝି ହେଉଛି ନା ନାହିଁ? କୌଣସି ଜିନିଷକୁ ବିକ୍ରି କରିବା ପାଇଁ ଯେଉଁ ଟ୍ୟାକ୍ସ ଦେବାକୁ ପଡ଼େ, ବିକ୍ରି କର ନିମିତ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ କ୍ଷମତା ପ୍ରଦାନ କରିପାରିବେ ପିଲାମାନେ? 161ର ଏ ହେଇଯିବ, ଧାରା 258 କରେ ପିଲାମାନେ। ଓକେ, ତାପରେ 62କୁ ଚାଲ, କ'ଣ ଅଛି ଦେଖିବା। 62ରେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ଓ ସମ୍ମାନିତ ହେବ ପିଲାମାନେ? 162ର ବି ହେଇଯିବ, ଧାରା 261 ପିଲାମାନେ। ଓକେ, 63କୁ ଯିବା। 63ର କ'ଣ ଅଛି ଦେଖିବା ପିଲାମାନେ, ଚାଲ। ସମ୍ବିଧାନର କେଉଁ ଧାରା ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବିବାଦ ଉପରେ ସଂସଦ ଆଇନ ପ୍ରଣୟନ କରିପାରିବେ ପିଲାମାନେ? 163ର ଡି, ଧାରା 262ରେ ନଦୀ ଜଳ ଉପରେ ଯେ ବଣ୍ଟନରେ ବିବାଦ ଦେଖାଯିବ, ସଂସଦ ଚାହିଁଲେ ତା ଉପରେ କ'ଣ କରିପାରିବ? ନା ଆଇନ ପ୍ରଣୟନ କରିପାରିବ, ଧାରା 262। ତାପରେ 164, ସମ୍ବିଧାନର 263 ଧାରା ଅନୁଯାୟୀ ରାଷ୍ଟ୍ରପତି କେଉଁ ପରିଷଦ ଗଠନ କରିପାରିବେ ପିଲାମାନେ? 164ର ବି, ଅନ୍ତରାଜ୍ୟ ପରିଷଦ। ବଢ଼ିଆ କ୍ୱେଶ୍ଚନ୍ ବାପା। ସମ୍ବିଧାନର 263 ଧାରା ଅନୁସାରେ ରାଷ୍ଟ୍ରପତି ଅନ୍ତରାଜ୍ୟ ପରିଷଦ ଗଠନ କରିପାରିବେ ପିଲାମାନେ। ବି ହେଇଗଲା 164ର। ତାପରେ ଚାଲ ପିଲାମାନେ, 165 କ୍ୱେଶ୍ଚନ୍କୁ ଯିବା। କ'ଣ ଅଛି ଦେଖିବା। ସମ୍ବିଧାନର କେତେ ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସୃଷ୍ଟି କରିପାରିବେ ପିଲାମାନେ? ସି ହେଇଯିବ, ଧାରା 312ରେ ନୂତନ ସର୍ବଭାରତୀୟ ଚାକିରି ବାପା ସେ ଜାରି କରିପାରିବେ। କିଏ? ରାଜ୍ୟସଭା। କେଉଁ ସମ୍ବିଧାନ କେଉଁ ଧାରା ବଳରେ ନା ଧାରା 312ରେ। ତାପରେ 166 ପିଲାମାନେ ଦେଖ, ସମ୍ବିଧାନର କେତେ ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ରାଜ୍ୟ ଜରୁରୀ କାଳୀନ ପରିସ୍ଥିତି ଘୋଷଣା କରିପାରିବେ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍। 166ର 300 ତାନେ 56 ଧାରା ବଳରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ରାଜ୍ୟ ଜରୁରୀକାଳୀନ ପରିସ୍ଥିତିକୁ ସେ ଘୋଷଣା କରିଦେଇପାରିବେ। ଏଟା ରାଷ୍ଟ୍ରପତିଙ୍କ ଅଧୀନରେ କ୍ଷମତା ରହିଛି ଧାରା 356ରେ ପିଲାମାନେ। ତାପରେ ଚାଲ ପିଲାମାନେ, ଦେଖିବା 167 କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 167ରୁ ଆସ। ଦେଖ ପିଲାମାନେ, ସମ୍ବିଧାନର କେତେ ଧାରା ଅନୁସାରେ କେତେ ଗୁଡ଼ିଏ କର ମାନେ କିଛି ଟ୍ୟାକ୍ସ କେନ୍ଦ୍ର ସରକାର ଧାର୍ଯ୍ୟ ଓ ରାଜ୍ୟମାନଙ୍କ ଦ୍ୱାରା ଆଦାୟ ଓ ବ୍ୟୟ କରାଯାଇପାରିବ ବା କରାଯାଇପାରେ? ମାନେ କେନ୍ଦ୍ର ସରକାର ଧାର୍ଯ୍ୟ କରିବ, କିନ୍ତୁ ଆଦାୟ କରିବ ରାଜ୍ୟ ଆଉ ଖର୍ଚ୍ଚ ବି କରିବ ରାଜ୍ୟ ବାପା। ସମ୍ବିଧାନର କେଉଁ ଧାରା ବଳରେ କେତେ କର ଏମିତି ବ୍ୟବସ୍ଥା ରହିଛି ନା 167ର ଡି, ଧାରା 268 ବଳରେ ପିଲାମାନେ। ତାପରେ 168କୁ ଯିବା। ସମ୍ବିଧାନର 273 ଧାରା ଅନୁସାରେ ରାଜ୍ୟମାନେ କେନ୍ଦ୍ର ସରକାରଙ୍କ ଠାରୁ କ'ଣ ପାଇଥାନ୍ତି ପିଲାମାନେ? ନା ଆର୍ଥିକ ଅନୁଦାନ ପାଇଥାନ୍ତି। ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। 169 ଯିବା ଯେ ରାଷ୍ଟ୍ରପତି କେତେ ଧାରା ବଳରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରିବେ ପିଲାମାନେ? ଧାରା 280 ପିଲାମାନେ। ଏଟା ସି ହେଇଯିବ ପିଲାମାନେ। ଓକେ, ତାପରେ 170କୁ ଯିବା ପିଲାମାନେ। ଦେଖ, ସମ୍ବିଧାନର କେତେ ଧାରା ବଳରେ ରାଜ୍ୟ ସରକାରମାନେ କେନ୍ଦ୍ରରୁ ଋଣ ଉଠାଇ ପାରିବେ ପିଲାମାନେ? 170ର ଏ, ଧାରା 293 ହେଇଯିବ ପିଲାମାନେ। ତାପରେ 171କୁ ଯିବା। ଭାରତର ଆର୍ଥିକ ପରିସ୍ଥିତି ବିପଦାପନ୍ନ ହେଲେ କିଏ 360 ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍। 171ର ଏ, ରାଷ୍ଟ୍ରପତି। ମନେ ରଖିଥାଉ, ସବୁବେଳେ ଜରୁରୀ ପରିସ୍ଥିତିଟା ରାଷ୍ଟ୍ରପତି ହିଁ ଲାଗୁ କରିପାରିବେ। ସେଟା ଜାତୀୟ ଜରୁରୀ ପରିସ୍ଥିତି ହଉ, ଆର୍ଥିକ ଜରୁରୀ ପରିସ୍ଥିତି ହଉ, ଶାସନ ଜରୁରୀ ପରିସ୍ଥିତି ହଉ, ଯାହା ହଉ ପିଲାମାନେ, ଏଇଟା ଗୋଟେ ଟ୍ରିକ୍ରେ ମନେ ରଖିଥାଉ। 172 ଚାଲ। ଭାରତର ହିସାବ ରକ୍ଷକ ଓ ମହାସମୀକ୍ଷକ ମାନେ ସିଏଜି ସମ୍ବିଧାନର କେତେ ନମ୍ବର ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି ପିଲାମାନେ? 172ର ବି ଆନ୍ସର୍ ହେଇଯିବ, ଧାରା 148ର ପିଲାମାନେ। ଓକେ, 172 ପରେ ଯିବା ଏଇନା 173କୁ ଯିବା ପିଲାମାନେ। ଦେଖ, 173ରେ କ'ଣ ଅଛି? ଭାରତ ଏକ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ଏଠାରେ କେଉଁ ନାଗରିକତା ବ୍ୟବସ୍ଥା ରହିଛି ପିଲାମାନେ? ଡି, ଏକକ ନାଗରିକତା। ଏଠି ଦ୍ୱୈତ ନାଗରିକତା ବ୍ୟବସ୍ଥା ନାହିଁ ପିଲାମାନେ। ତାପରେ 174, ଭାରତୀୟ ସମ୍ବିଧାନର କେତେ ନମ୍ବର ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍। ସି, ଧାରା 257 ଧାରା ବଳରେ। ମାନେ କ'ଣ? ସେଇ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରର ନିର୍ଦ୍ଦେଶକୁ ମାନିବାକୁ ବାଧ୍ୟ। ମାନେ କେଉଁ ଧାରା ବଳରେ ରାଜ୍ୟଗୁଡ଼ିକ କେନ୍ଦ୍ରର ନିର୍ଦ୍ଦେଶକୁ ମାନିବେ? ଧାରା 257 ପିଲାମାନେ। 175 ଯିବା। ସମ୍ବିଧାନର 3 ନମ୍ବର ଧାରା ଅନୁସାରେ କିଏ ରାଜ୍ୟମାନଙ୍କର ସୀମା ପରିବର୍ତ୍ତନ କରିପାରିବ? ସଂସଦ। ସଂସଦ ଚାହିଁଲେ ପରା ଯେକୌଣସି ସୀମାକୁ ସେ ପରିବର୍ତ୍ତନ କରିପାରିବ ପିଲାମାନେ। 175 ଡି ହେଇଗଲା ପିଲାମାନେ। ତାପରେ ଚାଲ 176କୁ ଯିବା। କ'ଣ ଅଛି ଦେଖିବା। ସର୍ବଭାରତୀୟ ଚାକିରି ସେବାର ସର୍ତ୍ତାବଳୀ କାହା ଦ୍ୱାରା ନିର୍ଦ୍ଧାରିତ ହୁଏ ପିଲାମାନେ? ନା ଏଟାର ଏ ହେଇଯିବ, କେନ୍ଦ୍ର ଦ୍ୱାରା ହେଇପାରୁଥିବ। କାରଣ ସର୍ବଭାରତୀୟ ଚାକିରିଟା ମାନେ ଜାତୀୟ ସ୍ତରରେ ହୁଏ ବା ପୁରା ସମଗ୍ର ଦେଶରେ ସେମାନେ କ'ଣ ଜବ୍ କରିପାରନ୍ତି। ତେଣୁ ତାଙ୍କର ସବୁ ଚାକିରି ସର୍ତ୍ତାବଳୀକା କେନ୍ଦ୍ର ସରକାର, ଆଉ କେନ୍ଦ୍ର ସରକାର ସେମାନଙ୍କୁ ନିଯୁକ୍ତି ଦିଅନ୍ତି ତ, ତେଣୁ କେନ୍ଦ୍ର ସରକାର ଚାକିରି ସର୍ତ୍ତାବଳୀ ସ୍ଥିର କରିଥାନ୍ତି ପିଲାମାନେ। ତାପରେ 177କୁ ଯିବା ପିଲାମାନେ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ କ୍ଷେତ୍ରାତୀତ ପ୍ରବର୍ତ୍ତନ କାରଣରୁ ସଂସଦ ଦ୍ୱାରା ପ୍ରଣୀତ ଆଇନ ଅକାମୀ ହେବ ନାହିଁ ପିଲାମାନେ? 177 ବି ହେଇଯିବ, ଧାରା 245। ତାପରେ 178କୁ ଆସ ପିଲାମାନେ, ଦେଖିବା କ'ଣ ଅଛି। ସମ୍ବିଧାନର କେତେ ନମ୍ବର ଧାରା ଅନୁସାରେ ସଂଶୋଧନ ପ୍ରସ୍ତାବ କେନ୍ଦ୍ର ସରକାର ସଂସଦରେ ଆଣିପାରିବେ ପିଲାମାନେ? 178, ଧାରା 368 ବଳରେ ଗୋଟେ ସଂସଦ ପ୍ରସ୍ତାବକୁ କେନ୍ଦ୍ର ସରକାର ସଂସଦରେ ଆଣିପାରିବେ, ମାନେ ସେଇ ଗୃହକୁ ଆଣିପାରିବେ। ତାପରେ ବିଚାର ହେବ, ବିମର୍ଶ ହେବ ପିଲାମାନେ। ଓକେ, 179କୁ ଯିବା ପିଲାମାନେ। ତାପରେ ଦେଖ କ'ଣ ଅଛି 179ରେ। ଦେଖ, ବିଶ୍ୱର ପ୍ରଥମ ସଂଘୀୟ ରାଷ୍ଟ୍ରର ନାମ କ'ଣ ପିଲାମାନେ? 179ର ବି, ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ସଂଘୀୟ ରାଷ୍ଟ୍ର ପିଲାମାନେ, ବିଶ୍ୱର ପ୍ରଥମ। ରିପିଟ୍ ହେଇଗଲା କ୍ୱେଶ୍ଚନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବା ଯୋଗୀ କ୍ୱେଶ୍ଚନ୍ ପିଲାମାନେ, ନୋଟ୍ କରିନେଉଥିବ ପିଲାମାନେ। 180, କେଉଁ ରାଷ୍ଟ୍ରରେ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘରେ ଅଂଶୀଦାର ଏକକ ଗୁଡ଼ିକର ଏକ ସମ୍ମିଶ୍ରଣ ପ୍ରକ୍ରିୟା ଦେଖିବାକୁ ମିଳେ ପିଲାମାନେ? 180ର ଡି ପିଲାମାନେ, କେଉଁ ରାଷ୍ଟ୍ରରେ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘରେ ଅଂଶୀଦାର ଏକକ ଗୁଡ଼ିକର ଏକ ମିଶ୍ରଣ ପ୍ରକ୍ରିୟା ଦେଖିବାକୁ ମିଳେ? ଯୁକ୍ତରାଷ୍ଟ୍ର ଆମେରିକା ପରେ ଏହା ହେଉଛି ସଂଘୀୟ ରାଷ୍ଟ୍ର ପିଲାମାନେ। ତାପରେ 181କୁ ଯିବା। ଭାରତ ଭଳି କେନ୍ଦ୍ର ପ୍ରସାରୀ ରାଷ୍ଟ୍ରମାନଙ୍କରେ ଏକକ ଗୁଡ଼ିକର କେଉଁ ପ୍ରକ୍ରିୟା ଦେଖିବାକୁ ମିଳେ ପିଲାମାନେ? ନା ବି, ଏଠି ବିଭାଜନ। ଭାରତରେ ବିଭାଜନ ଦେଖାଯାଏ ପିଲାମାନେ। କେନ୍ଦ୍ର ସାଙ୍ଗରେ ରାଜ୍ୟ ମିଶିବା ପାଇଁ ଚାହେଁ ନାହିଁ ପିଲାମାନେ। 182 ଯିବା। କେଉଁ ରାଷ୍ଟ୍ରକୁ ନଶ୍ୱର ରାଜ୍ୟମାନଙ୍କର ଏକ ଅବିନଶ୍ୱର ସଂଘ କୁହାଯାଏ ପିଲାମାନେ? ବଢ଼ିଆ କ୍ୱେଶ୍ଚନ, ନିହାତି ପଡ଼ିବ ପିଲାମାନେ। ଏଟା ସି। ଭାରତକୁ ଗୋଟେ ନଶ୍ୱର ରାଜ୍ୟମାନଙ୍କର ଏକ ଅବିନଶ୍ୱର ସଂଘ ବୋଲି କୁହାଯାଏ। କେହି ମିଶନ୍ତିନି ପିଲାମାନେ, ତେଣୁ ଏଟା ହେଉଛି ଭାରତ ପିଲାମାନେ। ଓକେ, ତାପରେ 183 ପିଲାମାନେ ଦେଖିବା। 183ରେ କ'ଣ ଅଛି? କେତେକ ନିର୍ଦ୍ଦିଷ୍ଟ ଅସ୍ୱାଭାବିକ ସମୟରେ ଭାରତ ଗୋଟିଏ ଡେସ୍ ରାଷ୍ଟ୍ରରେ ରୂପାନ୍ତରିତ ହୋଇପାରେ ପିଲାମାନେ। 183ର ଏ ହେଇଯିବ, ଐକିକ ରାଷ୍ଟ୍ରରେ, କାରଣ ଭାରତ ଏକ ପିଲାମାନେ। ତାପରେ 184, ଭାରତର ଦେଶୀୟ ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବଶେଷରେ ଓଡ଼ିଶାର କେଉଁ ଜିଲ୍ଲା ରାଜ୍ୟ ଭାରତୀୟ ରାଷ୍ଟ୍ରସଂଘ ସହ ମିଶ୍ରିତ ହୋଇଥିଲା, ମାନେ ମିଶିଥିଲା ପିଲାମାନେ? ନା ମୟୂରଭଞ୍ଜ। ମୟୂରଭଞ୍ଜ ସବୁଠୁ ଶେଷରେ ମିଶିଥିଲା ପିଲାମାନେ। 185 ଯିବା। କାବ୍ୟ ଯୁଗରେ ଗ୍ରାମାଞ୍ଚଳକୁ କ'ଣ କୁହାଯାଉଥିଲା ପିଲାମାନେ? ବଢ଼ିଆ କ୍ୱେଶ୍ଚନ, ଏଟା ସି, ଜନପଦ। କାବ୍ୟ ଯୁଗରେ ଗ୍ରାମାଞ୍ଚଳକୁ ଜନପଦ ବୋଲି କୁହାଯାଉଥିଲା ପିଲାମାନେ। ତାପରେ 186କୁ ଯିବା। କାବ୍ୟ ଯୁଗରେ ସହରାଞ୍ଚଳକୁ କ'ଣ କୁହାଯାଉଥିଲା ପିଲାମାନେ? ନା ଗଟନ। କ'ଣ କୁହାଯାଉଥିଲା? ଗଟନ। ତାହେଲେ ଛୁଆ, ଗ୍ରାମାଞ୍ଚଳକୁ ଜନପଦ ଆଉ ସହରାଞ୍ଚଳକୁ କାବ୍ୟ ଯୁଗରେ ଗଟନ ବୋଲି କୁହାଯାଉଥିଲା। ଏଇଟା ମନେ ରଖିଦିଅ ପିଲାମାନେ। 186 ହେଇଗଲା। ତାପରେ 187କୁ ଯିବା ପିଲାମାନେ। ଦେଖ, 187ରେ କ'ଣ ଅଛି ଦେଖ। କେତେ ମସିହାରେ ସମ୍ବିଧାନ ଭାରତରେ ପ୍ରଥମ ଥର ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରଚଳିତ ହେଲା ପିଲାମାନେ? ମାନେ କେତେ ମସିହାରେ ସ୍ୱାଧୀନ ଭାରତରେ, ସରି, କେତେ ମସିହାରେ ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରଚଳିତ ହୋଇଥିଲା ପିଲାମାନେ? ଏଇଟା ବି ଆନ୍ସର୍ ହେଇଯିବ, 1952ରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପିଲାମାନେ। ଓକେ, କ୍ଲାସ୍ରେ ପଢ଼ା ହେଇଥିଲା। 188, ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଜନକ କିଏ ପିଲାମାନେ? ନା ଲର୍ଡ ରିପନ ହେଉଛନ୍ତି ଏହାର ଜନକ ପିଲାମାନେ, ମନେ ରଖିଥାଅ। 189କୁ ଯିବା। ଭାରତର ଗୋଷ୍ଠୀ ଉନ୍ନୟନ ଯୋଜନା ଆମେରିକାର ଦକ୍ଷ ଆଲବର୍ଟ ମେୟରଙ୍କ କେଉଁ ଯୋଜନା ଦ୍ୱାରା ପ୍ରଭାବିତ ହୋଇଥିଲା ପିଲାମାନେ? ନା ଏଚୁଆ ଦ୍ୱାରା ପ୍ରଭାବିତ ହୋଇଥିଲା। ଓକେ ପିଲାମାନେ, ତାପରେ 190ରେ ଯିବା ପିଲାମାନେ। 190ରେ କ'ଣ ଅଛି ଦେଖିବା। କେତେ ମସିହାରେ ବଳବନ୍ତ ରାୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା ପିଲାମାନେ? 190ରେ ବି, 1957ରେ ପିଲାମାନେ। ତାପରେ 191, 1959 ମସିହା ଅକ୍ଟୋବର 2 ତାରିଖରେ ପ୍ରଥମେ କେଉଁ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ କରାଯାଇଥିଲା? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ରାଜସ୍ଥାନ। ନିହାତି ପଡ଼ିବ ପରୀକ୍ଷାରେ ପିଲାମାନେ। ତାପରେ 192, କେଉଁ ଦିନ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ କରାଯାଇଥିଲା ପିଲାମାନେ? ନା ଏ ଆନ୍ସର୍ ହେଇଯିବ, 1961 ଜାନୁଆରୀ 26। 1961 ଜାନୁଆରୀ 26ରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ କରାଯାଇଥିଲା ପିଲାମାନେ। ତାପରେ 192 ପରେ 193କୁ ଆସ। କ'ଣ ଅଛି ଦେଖିବା କ୍ୱେଶ୍ଚନ୍। ପଞ୍ଚାୟତିରାଜ ପ୍ରଚଳନ ପୂର୍ବରୁ ଆନ୍ଧ୍ରପ୍ରଦେଶରେ କେତେ ମସିହାରେ ରାମଚନ୍ଦ୍ର ରେଡ୍ଡି କମିଟି ଗଠିତ ହୋଇଥିଲା ପିଲାମାନେ? 193ରେ ବି ହେଇଯିବ, 1965ରେ ପିଲାମାନେ। ତାପରେ ଚାଲ ପିଲାମାନେ ଦେଖିବା 194, 1985 ମସିହାରେ କେନ୍ଦ୍ର ସରକାର ଦାରିଦ୍ର୍ୟ ଦୂରୀକରଣ ଓ ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଗତି ପାଇଁ କାହାର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍, ଏଟାର ସି ଆନ୍ସର୍ ହେଇଯିବ। କ'ଣ ହେଇଯିବ? ଜି ଭି କେ ରାଓ ପିଲାମାନେ। କ'ଣ? ଜି ଭି କେ ରାଓ ପିଲାମାନେ। ଏଇଟା ମନେ ରଖିଥାଅ, ବଢ଼ିଆ କ୍ୱେଶ୍ଚନ୍ ପଡ଼େ ପିଲାମାନେ। ସି ଭି ହେବନି, ଏଇଟା ଜି ଭି କେ ରାଓ ପିଲାମାନେ। ତାପରେ 195କୁ ଯିବା ପିଲାମାନେ। ହରାଲାଲ ସିଂ ଖରାଙ୍କ ନେତୃତ୍ୱରେ କେତେ ମସିହାରେ ପଞ୍ଚାୟତିରାଜ ବ୍ୟବସ୍ଥାର ଉନ୍ନତି ପାଇଁ ଏକ କମିଟି ଗଠନ କରାଯାଇଥିଲା ପିଲାମାନେ? 195ର ବି, ମାନେ 1990ରେ ପିଲାମାନେ ଏକ କମିଟି ଗଠନ ହେଇଥିଲା ପିଲାମାନେ। ଓକେ, ତାପରେ 196କୁ ଯିବା ପିଲାମାନେ। ଦେଖ, 73ତମ ସମ୍ବିଧାନ ସଂଶୋଧନ ଆଇନ କେଉଁ ଦିନଠାରୁ କାର୍ଯ୍ୟକାରୀ ହେଲା ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍। 196ର ଏ ହେଇଯିବ, 1993 ଏପ୍ରିଲ 20ରୁ ଏଇଟା କାମ କରାଯାଉଛି ପିଲାମାନେ, ମାନେ କାର୍ଯ୍ୟକାରୀ ହେଉଛି ପିଲାମାନେ। 196 ଗଲା। ତାପରେ 197କୁ ଯିବା। ଧାରା 243 ଖ ଅନୁସାରେ ପଞ୍ଚାୟତ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି କେଉଁ ଅନୁଚ୍ଛେଦ ସୃଷ୍ଟି କରିଛି ପିଲାମାନେ? ନା ଡି, ଏକାଦଶ ଅନୁଚ୍ଛେଦ ସୃଷ୍ଟି କରିଛି। ବଢ଼ିଆ କ୍ୱେଶ୍ଚନ୍ ଏଟା ପଡ଼େ ପିଲାମାନେ। ଧାରା 243 ଖ ଅନୁସାରେ ପଞ୍ଚାୟତ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି କେଉଁ ଅନୁଚ୍ଛେଦ ସୃଷ୍ଟି କରିଛି? ଏକାଦଶ। ପଞ୍ଚାୟତକୁ ବାପା ସାମ୍ବିଧାନିକ ଯେ ମର୍ଯ୍ୟାଦା ମିଳିଲା, ଫଳରେ ସମ୍ବିଧାନରେ ତାକୁ ଗୋଟେ ସ୍ଥାନ ମିଳିଛି। ସ୍ଥାନ ମିଳିବା ଯୋଗୁଁ ତାକୁ କେଉଁ ଅଧିକାରଟା ମିଳିଛି, ମାନେ କେଉଁ ସ୍ଥାନର ଅଧିକାର, କେତେତମ ସ୍ଥାନରେ? ଏକାଦଶ ସ୍ଥାନରେ ବାପା। 198। ତାପରେ କେତେ ନମ୍ବର ଧାରା ଅନୁସାରେ ପଞ୍ଚାୟତିରାଜ ବ୍ୟବସ୍ଥାର ଖର୍ଚ୍ଚ ଗୁଡ଼ିକ ଅଡ଼ିଟ୍ ବା ନିରୀକ୍ଷଣ କରାଯାଏ ପିଲାମାନେ? 198ରେ ଏ ହେଇଯିବ, ଧାରା 243 ପିଲାମାନେ। ଓକେ, ତାପରେ ଯିବା 199କୁ। ଆସ ପିଲାମାନେ, କ'ଣ ହେବ ଦେଖିବା। ଓଡ଼ିଶାରେ ଗ୍ରାମସଭା ପ୍ରତିବର୍ଷ ଫେବୃଆରୀ ଓ ଡେସ୍ ମାସରେ ଦୁଇଥର ବସିବା ବ୍ୟବସ୍ଥା ରହିଛି। ପିଲାମାନେ, 199ର ବି ହେଇଯିବ, ଜୁନ୍। ଜୁନ୍, ଫେବୃଆରୀ ଆଉ ଜୁନ୍ ମାସରେ ଦୁଇଥର ବସିବ ପିଲାମାନେ ଓଡ଼ିଶାରେ ଗ୍ରାମସଭା ପିଲାମାନେ। ଓକେ, ଗ୍ରାମସଭାଟା ପଲ୍ଲୀ ସ୍ତରରେ ହୁଏ ଆଉ ପଲ୍ଲୀ ସଭାଟା ଗ୍ରାମରେ ହୁଏ। ପିଲାମାନେ, ମନେ ରଖିଥାଉ, ଗ୍ରାମସଭାଟା ପଞ୍ଚାୟତ ସ୍ତରରେ ଆଉ ପଲ୍ଲୀ ସଭାଟା ବାପା ଗ୍ରାମ ସ୍ତରରେ ବା ଗାଁରେ ହୁଏ। ପିଲାମାନେ, ଏଇଟା ମନେ ରଖିଥିବ ହେଁ। 200, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଗୋଟିଏ ଗ୍ରାମ ବା ପଲ୍ଲୀର ସମସ୍ତ ସାବାଳକ ଭୋଟରଙ୍କୁ ନେଇ କ'ଣ ଗଠିତ ହୋଇଥାଏ? ପିଲାମାନେ, ବଢ଼ିଆ କ୍ୱେଶ୍ଚନ୍ ଏଟା। ପଲ୍ଲୀ ସଭା ପିଲାମାନେ, ପଡ଼େ ପରୀକ୍ଷାରେ। ତାପରେ ପିଲାମାନେ ଆସ, କ'ଣ 201ରେ ଦେଖିବା। 2016 ମସିହାରେ ସଂଶୋଧିତ ଆଇନ ଅନୁସାରେ ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ପିଲାମାନେ, 201 ରହିଯିବ ଏ, 6804ଟି ପିଲାମାନେ ଗ୍ରାମ ପଞ୍ଚାୟତ ରହିଛି। ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ତାପରେ 202କୁ ଯିବା। ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତର ୱାର୍ଡ଼ ମାନେ କେଉଁ ପ୍ରଥା ଅନୁସାରେ ସେହି ୱାର୍ଡ଼ର ଭୋଟରମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି? ପିଲାମାନେ, 202ର ସି ହେଇଯିବ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଦ୍ୱାରା। ଭେରି ଇଜି ଅଛି ପିଲାମାନେ। 203କୁ ଯିବା। ଗ୍ରାମ ପଞ୍ଚାୟତର କାର୍ଯ୍ୟବାହୀ ମୁଖ୍ୟ କିଏ ପିଲାମାନେ? ନା ଏ, ସରପଞ୍ଚ। ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ମୁଖ୍ୟ ହେଉଛନ୍ତି ସରପଞ୍ଚ ପିଲାମାନେ, ତାଙ୍କ ତଳେ ନାୟବ ସରପଞ୍ଚ। ଓକେ, 204, ଜଣେ ସରପଞ୍ଚ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କର ଅତି ବେଶୀରେ କେତୋଟି ସନ୍ତାନ ଥିବ? ପିଲାମାନେ, ଦୁଇ। ଦୁଇରୁ ଅଧିକ ହେଲେ ହେବ ନାହିଁ ପିଲାମାନେ। ଓକେ, ସେଟା ଏବେ ମୋ ମତରେ ଏକ କରିଦେବା ଦରକାର ପିଲାମାନେ। ତାପରେ 204 ପରେ 205 ଯିବା ପିଲାମାନେ, କ'ଣ ଅଛି ଦେଖିବା। 205ରେ ଗ୍ରାମ ପଞ୍ଚାୟତର ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କଲେ ଏହାକୁ କିଏ ଭାଙ୍ଗି ଦେଇପାରିବ? ମାନେ ଗ୍ରାମ ପଞ୍ଚାୟତ ଜନସ୍ୱାର୍ଥ ବିରୋଧୀ ଯଦି ସେ କାର୍ଯ୍ୟ କରେ, ତେବେ ତାକୁ କିଏ ଭାଙ୍ଗି ଦେଇପାରିବ? କିଏ ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦେଇପାରିବ ପିଲାମାନେ? 205ର କ'ଣ ହେଇଯିବ? ଡି, ଜିଲ୍ଲାପାଳ ଚାହିଁଲେ ଭାଙ୍ଗି ଦେଇପାରିବେ। ତାପରେ 206କୁ ଯିବା। ସରପଞ୍ଚଙ୍କୁ ଗ୍ରାମ ପଞ୍ଚାୟତର କେଉଁମାନେ 2/3 ସଦସ୍ୟଙ୍କ ସମ୍ମତିକ୍ରମେ ଅନାସ୍ଥା ପ୍ରସ୍ତାବ ଗୃହୀତ କରି ପଦଚ୍ୟୁତ କରିପାରିବେ? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଏଟା ଏ, ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର ଚାହିଁଲେ ଗ୍ରାମ ସରପଞ୍ଚଙ୍କୁ ଗ୍ରାମ ପଞ୍ଚାୟତର କେଉଁମାନେ 2/3 ସଦସ୍ୟଙ୍କ ସମ୍ମତିକ୍ରମେ ଅନାସ୍ଥା ପ୍ରସ୍ତାବ ଦେଇ ବାବା ଗାଦିଚ୍ୟୁତ ବା ପଦଚ୍ୟୁତ କରିପାରିବେ। ବଢ଼ିଆ କ୍ୱେଶ୍ଚନ୍। ୱାର୍ଡ଼ ମେମ୍ବର ମାନେ ଚାହିଁଲେ ତାହେଲେ ସରପଞ୍ଚକୁ ବି ଗ୍ରାମ ମାନେ ତାଙ୍କ ପଦବୀରୁ କ'ଣ କରିପାରିବେ? ଗାଦିଚ୍ୟୁତ ବା ପଦଚ୍ୟୁତ କରାଇପାରିବେ, ଯଦି 2/3, ତିନି ଭାଗରୁ ଦୁଇ ଭାଗ ଲୋକ କହିବେ ପିଲାମାନେ। ଓକେ, ତାପରେ ଦେଖ କ'ଣ ଅଛି। 207କୁ ଯିବା ପିଲାମାନେ। ଜଣେ ସରପଞ୍ଚଙ୍କ ବିରୁଦ୍ଧରେ ନିର୍ବାଚିତ ହେବାର କେତେ ବର୍ଷ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ? ଜଣେ ସରପଞ୍ଚଙ୍କ ବିରୁଦ୍ଧରେ ନିର୍ବାଚିତ ହେବାର କେତେ ବର୍ଷ ମଧ୍ୟରେ ଏଇ ପ୍ରସ୍ତାବଟା ଅଣାଯାଇପାରିବ ନାହିଁ ପିଲାମାନେ? 207ର କ'ଣ ହେଇଯିବ ପିଲାମାନେ? ନା 207ର ବି ଆନ୍ସର୍ ହେଇଯିବ, 2 ବର୍ଷ। ସରପଞ୍ଚର କାର୍ଯ୍ୟକାଳ ଯଦି 2 ବର୍ଷ ମଧ୍ୟରେ ତୁମେ ଅନାସ୍ଥା ପ୍ରସ୍ତାବ ଆଣିପାରିବନି, ତାଙ୍କୁ ତଡ଼ିପାରିବ ନାହିଁ। 2 ବର୍ଷ ପରେ ହେଇପାରିବ ପିଲାମାନେ। ତାପରେ ଯିବା 208କୁ ଯିବା ପିଲାମାନେ। ଦେଖ କ'ଣ ଅଛି କ୍ୱେଶ୍ଚନ୍ 208ରେ। ପଞ୍ଚାୟତର ଆୟବ୍ୟୟ ହେରଫେରକୁ ରୋକିବା ପାଇଁ କାହାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି? ପିଲାମାନେ, 208ର ସି, ଭିଏଲ୍ଡବ୍ଲ୍ୟୁ। ଇଏ ବି ତ ତାଙ୍କ ସାଙ୍ଗରେ ସାମିଲ ହେଇଯାଉଛନ୍ତି ପିଲାମାନେ, ତେଣୁ ହେରଫେରକୁ ଆଉ ରଖାଯାଇପାରୁ ନାହିଁ ପିଲାମାନେ। ତାପରେ 209କୁ ଯିବା। ଗ୍ରାମ ପଞ୍ଚାୟତରେ ଶସ୍ୟଗାର ପ୍ରତିଷ୍ଠା ଏହା ଗ୍ରାମ ପଞ୍ଚାୟତର କେଉଁ କ୍ଷମତା? ଏଇ ଯେ ଗ୍ରାମ ପଞ୍ଚାୟତରେ ଶସ୍ୟଗାର ଯେ ପ୍ରତିଷ୍ଠା ହେବ, ଏଇଟା ଗ୍ରାମ ପଞ୍ଚାୟତର କେଉଁ କ୍ଷମତା? ଏଇଟା ଇଚ୍ଛାଧୀନ ନା ବାଧ୍ୟତାମୂଳକ? ବଢ଼ିଆ ଆନ୍ସର୍ ପିଲାମାନେ। ଏଇଟା ଇଚ୍ଛାଧୀନ, ତାର ମନ ହେଲେ ସେ କରିବ, ନହେଲେ ନାହିଁ ପିଲାମାନେ। 210, କାରଣ ମୁଁ ପଢ଼େଇଲା ବେଳେ ମୁଁ କହିଥିଲି, ଗ୍ରାମ ପଞ୍ଚାୟତର ଯେ କାର୍ଯ୍ୟବାଣୀ ଦୁଇ ପ୍ରକାର, ଗୋଟେ ହେଉଛି ଇଚ୍ଛାଧୀନ, ଗୋଟେ ହେଉଛି ବାଧ୍ୟତାମୂଳକ। ଓକେ, 210କୁ ଯିବା। ଗ୍ରାମ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତିରାଜର କେଉଁ ସ୍ତର ଅଟେ? ପିଲାମାନେ, 210ର ହେଇଯିବ ସି, ଏଟା ପ୍ରଥମ ସ୍ତର। ଗ୍ରାମ ପଞ୍ଚାୟତଟା ପ୍ରଥମ ସ୍ତର ଅଟେ। ଓକେ, ତାପରେ ଆସ ପିଲାମାନେ, 211କୁ ଯିବା। କ'ଣ ଅଛି ଦେଖିବା 211ରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର? କେଟା ମଧ୍ୟମ ସ୍ତର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର? ପିଲାମାନେ, 211ର ଡି ହେଇଯିବ, ପଞ୍ଚାୟତ ସମିତିଟା ହେଉଛି ମଧ୍ୟମ ସ୍ତର। ପିଲାମାନେ, କ'ଣ? ପଞ୍ଚାୟତ ସମିତିଟା ହେଉଛି ମଧ୍ୟମ ସ୍ତର। ବୁଝିଗଲା ପିଲାମାନେ? ତାହେଲେ ବାପା, ପଞ୍ଚାୟତ ରାଜର ମଧ୍ୟମ ସ୍ତର କେଟା? ନା ପିଲାମାନେ, କ'ଣ ହେଇଯିବ ଆନ୍ସର୍ଟା? ଆଉ ଥରେ କହିଦେବି ପିଲାମାନେ, କ'ଣ ହେଇଯିବ? 211ର ଡି, ପଞ୍ଚାୟତ ସମିତି ହେବ ପିଲାମାନେ। 212କୁ ଚାଲ। ଗୋଟିଏ ପଞ୍ଚାୟତ ସମିତିରେ ସର୍ବନିମ୍ନ କେତୋଟି ଗ୍ରାମ ପଞ୍ଚାୟତ ରହିବା ଆବଶ୍ୟକ? ପିଲାମାନେ, ଏଇଟା ଡି ବାପା, 12ଟି। ଗୋଟିଏ ପଞ୍ଚାୟତ ସମିତିରେ ସର୍ବନିମ୍ନ କେତୋଟି ଗ୍ରାମ ପଞ୍ଚାୟତ ରହିବା ଆବଶ୍ୟକ? 12ଟି ପିଲାମାନେ। ତାପରେ 213କୁ ଚାଲ। ଜଣେ ବିଧାନସଭା ସଦସ୍ୟ ତାଙ୍କ ନିର୍ବାଚନ କ୍ଷେତ୍ର ଅନ୍ତର୍ଗତ ପଞ୍ଚାୟତ ସମିତିର କେଉଁ ସଦସ୍ୟ ଅଟନ୍ତି ପିଲାମାନେ? 213ର ବି, ବେସରକାରୀ ସଦସ୍ୟ। ବେସରକାରୀ ନହେଲେ ବାପା ହେଇପାରିବ ନାହିଁ ପିଲାମାନେ। 214, ସେ ଜଣେ ବେସରକାରୀ, ସେ ସରକାରୀ ନୁହେଁ। 214, ପଞ୍ଚାୟତ ସମିତିର ଅଧ୍ୟକ୍ଷ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ପିଲାମାନେ? ପଞ୍ଚାୟତ ସମିତି ମେମ୍ବରଙ୍କ ଦ୍ୱାରା। ଏଇ ଯେ ପଞ୍ଚାୟତ ସମିତିର ଅଧ୍ୟକ୍ଷକୁ କିଏ ନିର୍ବାଚିତ କରନ୍ତି? ପଞ୍ଚାୟତ ସମିତି ମେୟର ପିଲାମାନେ। କିସ ପଞ୍ଚାୟତ ସମିତିର, ସରି, ମେୟର କହିଦେଲେ, ପଞ୍ଚାୟତ ସମିତିର ମେମ୍ବର ମାନେ ପିଲାମାନେ। ପଞ୍ଚାୟତ ସମିତିର ଅଧ୍ୟକ୍ଷକୁ ପଞ୍ଚାୟତ ସମିତିର ମେମ୍ବର ମାନେ ନିର୍ବାଚିତ କରନ୍ତି। ତାହେଲେ 214ର ଡି ହେଇଗଲା ପିଲାମାନେ। ତାପରେ 215କୁ ଚାଲ, କ'ଣ ଅଛି ଦେଖିବା। ଦେଖ ପିଲାମାନେ, କ'ଣ ହେଇପାରିବ ତାର କ୍ୱେଶ୍ଚନର ଆନ୍ସର୍? 215 ଯିବା। ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ନିର୍ବାଚିତ ହେବାର କେତେ ବର୍ଷ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଦ୍ୱାରା ପ୍ରତି ମାନେ ପଦଚ୍ୟୁତ କରାଯାଇପାରିବ ନାହିଁ? ଆଉ ଟିକେ ଆଗରୁ ପିଲାମାନେ ଆଲୋଚନା କରାଗଲା। ଦୁଇ ଦୁଇ 2 ବର୍ଷ ମଧ୍ୟରେ କରାଯାଇପାରିବ ନାହିଁ, 2 ବର୍ଷ ପରେ କରାଯାଇପାରିବ। ପଞ୍ଚାୟତ ସମିତିର ବୈଠକ ବର୍ଷକୁ ଅନ୍ୟୁନ କେତେ ଥର ବସିଥାଏ ପିଲାମାନେ? 6 ଥର ପିଲାମାନେ। ପଞ୍ଚାୟତ ସମିତିର ବୈଠକ ବର୍ଷକୁ ଅନ୍ୟୁନ 6 ଥର ବସିପାରିବ ପିଲାମାନେ। ଓକେ, ତାପରେ 217 ଯିବା। ଓଡ଼ିଶା ପଞ୍ଚାୟତ ସମିତିର ଆଇନର କେତେ ନମ୍ବର ଧାରାରେ ଏହାର ଅଧ୍ୟକ୍ଷଙ୍କ କ୍ଷମତା ଗୁଡ଼ିକ ଲିପିବଦ୍ଧ ହୋଇଛି ପିଲାମାନେ? ନା ସି, 20 କରେ ପିଲାମାନେ। ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ତାପରେ 218କୁ ଯିବା। ଦେଖ, ପଞ୍ଚାୟତ ସମିତିର କିଏ ଏହାର ସମସ୍ତ କମିଟିର ଅଧିକାର ବଳରେ ଅଧ୍ୟକ୍ଷ ଅଟନ୍ତି ପିଲାମାନେ? ଏ ହେଇଯିବ, ଅଧ୍ୟକ୍ଷ। ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏହାର ସମସ୍ତ କମିଟିର ଅଧିକାର ବଳରେ ଅଧ୍ୟକ୍ଷ ଅଟନ୍ତି ପିଲାମାନେ। 219କୁ ଯିବା। ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି ପିଲାମାନେ? 219ର 854ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ପିଲାମାନେ। ତାପରେ 220କୁ ଚାଲ। ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? 5 ବର୍ଷ ପିଲାମାନେ। ଓକେ, ତାପରେ 221କୁ ଯିବା ପିଲାମାନେ। ଦେଖ, କିଏ ଜିଲ୍ଲା ପରିଷଦର ସଚିବ ଭାବେ କାର୍ଯ୍ୟନିର୍ବାହ କରନ୍ତି ପିଲାମାନେ? 221ର ହେଇଯିବ ଏ, ମାନେ ଜିଲ୍ଲାପାଳ ହେଉଛନ୍ତି କାର୍ଯ୍ୟନିର୍ବାହ କରନ୍ତି ସଚିବ ଭାବରେ ପିଲାମାନେ। ଓକେ, କିଏ ଜିଲ୍ଲା ପରିଷଦର ସଚିବ ଭାବରେ କାର୍ଯ୍ୟ କରନ୍ତି? ନା ଜିଲ୍ଲାପାଳ। 222କୁ ଯିବା ପିଲାମାନେ। କେତେତମ ସମ୍ବିଧାନ ସଂଶୋଧନ ଆଇନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଏଇଟା ବି ହେଇଯିବ, 74ତମ ସମ୍ବିଧାନ ସଂଶୋଧନ। ଏ କ୍ୱେଶ୍ଚନ୍ ରିପିଟ୍ ହେଇଛି ପିଲାମାନେ। 223, କେତେ ମସିହା ଅଗଷ୍ଟ 15 ତାରିଖ ଠାରୁ କଟକ ଓ ଭୁବନେଶ୍ୱର ପୌର ନିଗମ କାର୍ଯ୍ୟ କରୁଛି ପିଲାମାନେ? ଏଇଟା ଆଲୋଚନା ହେଇଛି 1994ରେ। 1994 ଅଗଷ୍ଟ 15ରେ କଟକ ଆଉ ଭୁବନେଶ୍ୱର ଗୋଟେ ପୌର ନିଗମ ସେଠି କାର୍ଯ୍ୟକାରୀ ହେଉଛି ପିଲାମାନେ। 224କୁ ଯିବା। କେତେ ମସିହାରୁ ବ୍ରହ୍ମପୁର ପୌର ନିଗମ କାର୍ଯ୍ୟ କରୁଛି ପିଲାମାନେ? ନା 209। ଏଟା ବି ଆଲୋଚନା ହେଇଛି ପିଲାମାନେ। ମାନେ 2009 ମସିହାରୁ ବ୍ରହ୍ମପୁର ପୌର ନିଗମ କାର୍ଯ୍ୟ କରୁଅଛି ପିଲାମାନେ। ତାହେଲେ 224ର ଏ ହେଇଗଲା ପିଲାମାନେ। ତାପରେ ଆସ, 224 ପରେ 225କୁ ଯିବା, କ'ଣ ଅଛି ଦେଖିବା। ପୌର ନିଗମ ବା ମହାନଗର ନିଗମର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ ପିଲାମାନେ? ନା ଏଟା ମେୟର କୁହାଯାଏ। ବଢ଼ିଆ କ୍ୱେଶ୍ଚନ୍, ପଢ଼ିବା ଯୋଗ୍ୟ କ୍ୱେଶ୍ଚନ୍। ପୌର ନିଗମ ବା ମହାନଗର ନିଗମର ଅଧ୍ୟକ୍ଷଙ୍କୁ ମେୟର କୁହାଯାଏ। 226, ମେୟର କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି ପିଲାମାନେ? ନା ଏଟା ଡି ହେଇଯିବ, କର୍ପୋରେଟର। ମେୟରଙ୍କୁ କିଏ ବାଛେ? ତାହେଲେ କର୍ପୋରେଟର ବାଛେ। ଏକା ମନେ ରଖିଥାଉ, ଟାଲି କରିକି ମନେ ରଖ। 227, ମହାନଗର ନିଗମର ବୈଠକ ଅନ୍ୟୁନ କେତେ ଥର ବସେ ପିଲାମାନେ? 227ର କ'ଣ ହେଇଯିବ? ନା ଏ, ଏକ ମାସରେ, 2 ମାସରେ, 3 ମାସରେ, 6 ମାସରେ। ମାନେ କେତେ ଥର ବସେ? ଏକ ମାସରେ ଥରେ ବସିବ। ମହାନଗର ନିଗମ ବୈଠକ ଅନ୍ୟୁନ କେତେ ଥର ବସେ? ଏକ ମାସରେ, ମାନେ ଏକ ମାସରେ ନା 2 ମାସରେ ନା 3 ମାସରେ ନା 6 ମାସ? କେତେ ଥର ବସେ? ଏକ ମାସ ଥର ବସେ ବାପା। ଏକ ମାସରେ ଥରେ ବସିବ ପିଲାମାନେ। ଓକେ, ତାପରେ 228କୁ ଯିବା। ଯେଉଁ ନଗର ନିଗମର ଜନସଂଖ୍ୟା 3 ଲକ୍ଷରୁ ଉର୍ଦ୍ଧ୍ୱ, ସେଠାରେ ପାଞ୍ଚଟି ୱାର୍ଡ଼କୁ କ'ଣ ଗଠନ କରାଯାଏ? ମାନେ ଯେଉଁ ନଗର ନିଗମର ଜନସଂଖ୍ୟା 3 ଲକ୍ଷରୁ ଉର୍ଦ୍ଧ୍ୱ, ସେଠାରେ ପାଞ୍ଚଟି ୱାର୍ଡ଼କୁ କ'ଣ ଗଠନ କରାଯାଏ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍, ଏଟା ବି ରିପିଟ୍ ହେଲା। 228ର ସି ହେଇଯିବ। ତାକୁ ୱାର୍ଡ଼ କମିଟି କୁହାଯାଏ। ପାଞ୍ଚଟା ପାଞ୍ଚଟା ୱାର୍ଡ଼କୁ ନେଇକି ଗୋଟେ ୱାର୍ଡ଼ କମିଟି ଗଠନ ହେବ ପିଲାମାନେ। ତାହେଲେ 228ର ସି ହେଇଯିବ। ତାହେଲେ ଯେଉଁ ନଗର ନିଗମରେ ଜନସଂଖ୍ୟା 3 ଲକ୍ଷରୁ ଉର୍ଦ୍ଧ୍ୱ ଥିବେ, ସେଠି ଯେ ପାଞ୍ଚଟି ୱାର୍ଡ଼କୁ ନେଇକି କ'ଣ ଗଠନ ହେବ? ୱାର୍ଡ଼ କମିଟି ପିଲାମାନେ। ଓକେ, ତାପରେ 229କୁ ଯିବା ପିଲାମାନେ। ଦେଖିବା 229ରେ କ'ଣ ଅଛି, ଆସ। ପୌର ନିଗମର ମୋଟ ସ୍ଥାନ ସଂଖ୍ୟାର କେତେ ଅଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇଥାଏ ପିଲାମାନେ? 50% ପିଲାମାନେ, ଏଇଟା ଓଡ଼ିଶାରେ। ଓକେ, ତାପରେ 230, ସୁଲଭ ଶୌଚାଳୟ ପ୍ରତିଷ୍ଠା ମହାନଗର ନିଗମର ଏକ କେଉଁ କାର୍ଯ୍ୟ ପିଲାମାନେ? ନା ଏଟା ହେଉଛି ବାଧ୍ୟତାମୂଳକ, ସେ ନିହାତି କରିବ ସୁଲଭ ଶୌଚାଳୟ ପିଲାମାନେ। ଓକେ, 230 ପରେ ଆସ, 231କୁ ଯିବା, କ'ଣ ଅଛି ଦେଖିବା। ପୌରପାଳିକାର ପୌର ପାଳିକାର ସର୍ବନିମ୍ନ ୱାର୍ଡ଼ ସଂଖ୍ୟା କେତେ ହେବା ଆବଶ୍ୟକ ପିଲାମାନେ? ନା, ଏହାର ଆନ୍ସର୍ ବି ହେଇଯିବ, 11। ପୌରପାଳିକାର ସର୍ବନିମ୍ନ ୱାର୍ଡ଼ ସଂଖ୍ୟା 11 ହେବା ଆବଶ୍ୟକ। ତାପରେ ପୌରପାଳିକାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ପିଲାମାନେ, ଡି ହେଇଗଲା। 233କୁ ଯିବା ପିଲାମାନେ। ପ୍ରାଥମିକ ଶିକ୍ଷାର ଅଭିବୃଦ୍ଧି ପୌରପାଳିକାର ଏକ କେଉଁ କାର୍ଯ୍ୟ? ନା, ଏଟା ବାଧ୍ୟତାମୂଳକ କାର୍ଯ୍ୟ ପିଲାମାନେ। ତାପରେ 234କୁ ଯିବା। ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ ପିଲାମାନେ? ନା, ଅଧ୍ୟକ୍ଷ କୁହାଯାଏ। ଏଟାର ସି ଆନ୍ସର୍ ହେଇଗଲା ପିଲାମାନେ। ତାପରେ ଚାଲ 235କୁ ଯିବା। କିଏ କିଏ ଗ୍ରାମ୍ୟ ସ୍ୱରାଜର ପ୍ରବକ୍ତା ଭାବେ ପରିଚିତ ବାପା? ନା, ମହାତ୍ମା ଗାନ୍ଧୀ ପିଲାମାନେ। ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ ପିଲାମାନେ? ନା, କମିଶନର କୁହାଯାଏ ପିଲାମାନେ। ତାପରେ 237କୁ ଯିବା। ଭାରତରେ କେଉଁ ଦିନ ଜାତୀୟ ସମ୍ପ୍ରସାରଣ ସେବା ପ୍ରଚାରିତ ହୋଇଥିଲା ପିଲାମାନେ? ନା, ଏହାର ବି ଆନ୍ସର୍ ହେଇଯିବ, ମାନେ 1953 ଅକ୍ଟୋବର 2। ତାହେଲେ ଭାରତରେ କେଉଁ ଦିନ ଜାତୀୟ ସମ୍ପ୍ରସାରଣ ସେବା ପ୍ରଚାରିତ ହୋଇଥିଲା? 1953 ଅକ୍ଟୋବର 2ରେ ପିଲାମାନେ। ତାପରେ ଯିବା ପିଲାମାନେ, 238କୁ ଆସ। କ'ଣ ଅଛି ଆଲୋଚନା କରିବା। ଦେଖ, ଓଡ଼ିଶାରେ କେବେଠାରୁ ଓଡ଼ିଶା ଜିଲ୍ଲା ପରିଷଦ ଆଇନ କାର୍ଯ୍ୟ କରୁଛି ପିଲାମାନେ? 238ର ଏ ହେଇଯିବ, 1 ଡିସେମ୍ବର 1992ରେ ପିଲାମାନେ। ଓକେ, ତାପରେ 239କୁ ଚାଲ। 1992 ମସିହାର 74ତମ ସମ୍ବିଧାନ ସଂଶୋଧନ ଆଇନ ଲାଗୁ କରିବାକୁ ସମ୍ବିଧାନରେ କେଉଁ ଭାଗ ଯୋଡ଼ା ହେଇଥିଲା ପିଲାମାନେ? 1992 ମସିହାର 74ତମ ସମ୍ବିଧାନ ସଂଶୋଧନ ଆଇନ ଲାଗୁ କରିବା ପାଇଁ ସମ୍ବିଧାନରେ କେଉଁ ଭାଗକୁ ଏଡ୍ କରାଯାଇଛି ପିଲାମାନେ? ନା, ଏଟାର ନବମ କ ଭାଗକୁ। ତାହେଲେ ନବମ କ ଭାଗକୁ ଏଡ୍ କରାଯାଇଛି ଏଇ 74ତମ ସମ୍ବିଧାନ ସଂଶୋଧନକୁ ଲାଗୁ କରିବା ପାଇଁ 1992ରେ। ତାପରେ ପିଲାମାନେ ଚାଲ, କ'ଣ ଅଛି ଦେଖିବା। ଏଇ 240ର, କେତେ ମସିହାରେ ଗଠିତ ବ୍ରହ୍ମପୁର ପୌରପାଳିକା ଓଡ଼ିଶାର ସର୍ବପୁରାତନ ନଗରପାଳିକା ଅଟେ ପିଲାମାନେ? 240ର ବି ଆନ୍ସର୍ ହେଇଯିବ, 1855। କେତେ ମସିହାରେ ଗଠିତ ବ୍ରହ୍ମପୁର ପୌରପାଳିକା ଓଡ଼ିଶାର ସର୍ବପୁରାତନ ନଗରପାଳିକା ଅଟେ? 1855ରେ ପିଲାମାନେ। ଓକେ, ତାପରେ ଆସ ପିଲାମାନେ, 241କୁ ଯିବା। ଗ୍ରାମାଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବାକୁ ବଳବନ୍ତ ରାୟ ମେହେଟା କମିଟି କେଉଁ ବ୍ୟବସ୍ଥା ସୁପାରିଶ କରିଥିଲେ ପିଲାମାନେ? 241 ଡି, ପଞ୍ଚାୟତରାଜ ବ୍ୟବସ୍ଥା। ବଢ଼ିଆ କ୍ୱେଶ୍ଚନ୍, ପଢ଼ିବା ଯୋଗ୍ୟ କ୍ୱେଶ୍ଚନ୍ ପିଲାମାନେ। 242କୁ ଚାଲ। ଗ୍ରାମ ପଞ୍ଚାୟତ ବୈଠକ ଗୁଡ଼ିକରେ ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ ଅଧ୍ୟକ୍ଷତା କରନ୍ତି ପିଲାମାନେ? ନାୟବ ସରପଞ୍ଚ କରିବେ ପିଲାମାନେ। ଏଠି କିଛି ବୁଝିବାର ନାହିଁ। 243 ଯିବା ପିଲାମାନେ। ତାପରେ ଦେଖ, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୀର୍ଷରେ କାର୍ଯ୍ୟ କରୁଛି ପିଲାମାନେ? ନା, ଏଟା କିଏ? ଜିଲ୍ଲା ପରିଷଦ ହେଉଛନ୍ତି ଶୀର୍ଷରେ, ମନେ ରଖ। ହେଲା, ଜିଲ୍ଲା ପରିଷଦ ହେଉଛନ୍ତି ଶୀର୍ଷ ପିଲାମାନେ, ସେ 1 ନମ୍ବର। ତାପରେ ପଞ୍ଚାୟତ ସମିତି, ଆଉ ପଞ୍ଚାୟତ ସମିତି 2 ନମ୍ବର, ତାପରେ ଗ୍ରାମ ପଞ୍ଚାୟତଟା ହେଉଛି 3 ନମ୍ବର ପିଲାମାନେ। ଓକେ, 244 ଯିବା। ଭାରତୀୟ ସମ୍ବିଧାନର କୌଣସି ଧାରାରେ ଭାରତକୁ ଏକ କେଉଁ ରାଷ୍ଟ୍ର ଭାବେ ବର୍ଣ୍ଣନା କରାଯାଇ ନାହିଁ ପିଲାମାନେ? ସଂଘୀୟ ରାଷ୍ଟ୍ର ବୋଲି ବର୍ଣ୍ଣନା କରାଯାଇନି। କୌଣସି ଧାରାରେ ଭାରତକୁ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଇ ନାହିଁ ପିଲାମାନେ। ତାପରେ 245କୁ ଯିବା ପିଲାମାନେ। ଦେଖ, ଲାଷ୍ଟ ତିନିଟା କ୍ୱେଶ୍ଚନ୍ ଟିକେ ସର୍ଟ କରିଦେଉଛି, ଏକା ସାଙ୍ଗରେ କରିଦେବା ପିଲାମାନେ। ଦେଖ, ଲାଷ୍ଟ ଏଇ ତିନିଟା ସର୍ଟ କ୍ୱେଶ୍ଚନ୍, କେହି ବ୍ୟସ୍ତ ହେବାର ନାହିଁ। ଶୁଣ, ଭାରତର ସଂଘୀୟ ବ୍ୟବସ୍ଥାର ପ୍ରଥମ ପର୍ଯ୍ୟାୟ 1950 ମସିହାରୁ କେତେ ମସିହା ପର୍ଯ୍ୟନ୍ତ ବିବେଚନା କରାଯାଏ ପିଲାମାନେ? ଏଟା ଡି ଆନ୍ସର୍ ହେଇଯିବ, 1967। ତାପରେ 246କୁ ଯିବା ଚାଲ। ସଂଘୀୟ ରାଷ୍ଟ୍ରରେ କେଉଁ ଆଇନ ସାମ୍ବିଧାନିକ ଆଇନର ଉଲ୍ଲଂଘନ କରିପାରିବ ନାହିଁ ପିଲାମାନେ? ନା, ବି ଆନ୍ସର୍ ହେଇଯିବ, ସାଧାରଣ ପିଲାମାନେ। 247, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ହେଉଛି ଏକ ଅର୍ଦ୍ଧରାଷ୍ଟ୍ର ସଂଘ ପିଲାମାନେ? ନା, ଭାରତ ହେଉଛି ଏକ ଅର୍ଦ୍ଧ ସଂଘ ରାଷ୍ଟ୍ର ପିଲାମାନେ। ତାହେଲେ ପିଲାମାନେ, ୟୁନିଟ୍ ଟୁର ମୁଁ ସବୁ ଦୁଇଟା ଯାକ ଯେ ବିଷୟ ଅଛି ୟୁନିଟ୍ ଟୁର ପିଲାମାନେ, ମୁଁ ତାର ମଲ୍ଟିପୁଲ୍ ଚଏସ୍ ଆଲୋଚନା କରିଦେଲି। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାର ୟୁନିଟ୍ ଟୁ ପିଲାମାନେ, ସଂଘବାଦ ଆଉ ସ୍ଥାନୀୟ ସରକାର ପିଲାମାନେ, ସଂଘବାଦ ଆଉ ସ୍ଥାନୀୟ, ମାନେ ଭାରତରେ ସଂଘବାଦ ଆଉ ସ୍ଥାନୀୟ ସରକାର ପିଲାମାନେ, ୟାର ମଲ୍ଟିପୁଲ୍ ଚଏସ୍ ସବୁ ମୁଁ ଆଲୋଚନା କରିଦେଲି ପିଲାମାନେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ପିଲାମାନେ। ଓକେ, ରହିଲି ପିଲାମାନେ, ଜୟ ଜଗନ୍ନାଥ।